नमस्कार महापंचायत एक स्वतंत्र अध्याय को स्वागत करुच्ची मु शांतिभूषण एबे आमे आसी पहुँचीछू सिमिलपाड़े सिमिलपाड़ जलुची पाखापाखि मासे धरी जंगल में निआ लगी आमे जो पहुँची से स्थान ना हूँ पोड़ाडीहा रेज एवं ये डाहाण पटे पाटमुंडे पहाड़ अच्छी ता पछकू अच्छी ये हूँ बफर जोन ता पछकू अच्छी सिमिलपाड़ जो व्याघ्र प्रकल्प रही अंचल अच्छी मेघासन पहाड़ से पहाड़ पछपटक अच्छी मो पाखे जो लोक मैंने ये स्थानीय लोक मैंने मयूरभंज जिलार तमाम नेता मान अछंती बीजेपी बीजेडी कांग्रेस नेता मान मध्ये शामिल अछंती जो जंगल जळुची जे जंगल जळिबार कारण कौन वन विभाग पदक्षेप कौन जो तीन दिन हम वन विभाग उद्यम आरंभ करछि निया लिभेबा पई जदि पूर्वरु उद्यम आरंभ करथांता ताल बोध हुए एमिती स्थिति अणायत स्थिति आसिन थांता एहा कहा जाउछि जे जेतेबेले 7 तारिख रे निया लागिथिला सिमिलपाड़ विभिन्न रेंज रे एबे त सरकार कहउछन्दि आमे सबु लिभे देछु पाखापाखि 95% निया लिभिगलाणी किंतु गत काल सूचना होउछि सरकारी सूचना जे वर्तमान सुधा भी सिमिलपाड़ रेंज रो 24 स्थान रे निया लागिछि किंतु स्थानीय लोकक कहबा कथा ए संख्या ढेर अधिक हम अधिक स्थान में निआ लगी जो स्थान आम अच्छु ये पोड़ाडिया रेंज ये दिने निआ लगी पाखापाखि दुई दिन तले ये लोके निआ लिभेले आम ये तमाम प्रसंग को नहीं आलोचना करवा लोके निशाब शुणे राय देवे प्रकृत में अवहेला कहार सरकारी अवहेला ना स्थानीय स्तर में वन विभाग अवहेला कहार अवहेला रही आउ एक बड़ कथा हूँ जितेबाला ये निआ लगी बीजेडी तो किसी नेता मंत्री विधायक से मयूरभंज प्रीमियर लीग में पार्टिसिपेट कर समालोचना है जितिय गणमाम सिमिलपाड़ जिते जलुच्छे से सरकारी दल नेता मंत्री से मौज करहजे कई लोक ग्रहण कर पार नए ये सब प्रसंग को नहीं आलोचना हे जो मैंने मो सहित सामिल हे प्रथम परिचय करवाई चाहूँ प्रबीर चंद्र साय बीजेडी पूर्वतन जिला सेक्रेटरी थे वर्तमान से बीजेडी तुंग नेता हिसाब से गणा पाखु अच्छा मनोज महांती से होती एक्स चेयरमैन उदला एनएससी पाखु अच्छा दुर्गाचरण टुडू वरिष्ठ कांग्रेस नेता प्रकाश सोरेन अच्छा जे बीजेपी विधायक एवं पाखु अच्छा भानु मित्र आचार्य जे परेशद भानु मित्र बाबू को आपने पूर्व जानते प्रकाश बाबू जानते स्थानीय नेता मान समस्त आपने जानते जो लोग मो सहित रे महापंचायत से समस्त होती सिमिलपाड़ अंचल को भल भाव जानते जो निआ लगता से अंचल कथ भल भाव जानते तो मु प्रथम आरंभ करने चाहूँगी प्रकाश बाबू आपको विधानसभा जेहेतु आरंभ हो गोटे दिन पर सरकार कहते वर्तमान निआ आयत हो प्रकाश बाबू सरकार निआ को आयत कर सारी वन विभाग कहते निआ आयत हो सरकारी सूचना कहे वर्तमान सुधा 24 स्थान में मात्र निआ लगी वर्तमान सब बड़ कथा हो वर्षा साहा से बोध हुए निआ लिभि जो लगी कि आपण हिसाब से वर्तमान यही अंचल ये जो पोड़ाडिया रेंज पाखे ये केत अंचल निआ जलुच कि कारण गत काली आम स्थानीय लोक बुझलु ये पाख पहाड़ पछपट को लगी निआ लगी आप निआ लगेटा नुआ जिनस नुह प्राय प्रत्येक वर्ष लगुला किंतु विगत दिन विगत वर्ष मानक जमी लगी निर्ष तुम अधिक जलुच आजिका दिन में जो मीडिया सोशल मीडिया जो जहाँ हो बेस लगेगा निआ जहाँ थी आरोप जल्ला एवं विशेष करके चाहे यहाँ संपूर्ण भाव में विभाग अधिकारी मानक संपूर्ण भाव में दायित्व रोचे से प्रत्येक वर्ष निआ लिभ स्वतंत्र गोटे बजेट ताए विभाग तरफ तो चेष्टा पूरा जुड़ चले स्थल स्तर में ग्राउंड जीरो ग्राउंड बन सुरक्षा समिति पाखु आरंभ करके आपको सब जो बाहन आई बाहन सारा फॉरेस्ट विभाग से जानते से रखते किंतु ता सत्ते मोर आप प्रश्न सरकारी सूचना केते सत प्रकृत में 24 भाव शुणु से पीसी सेवा पीसी सेवा स्टेट रू एवं संपूर्ण संपूर्ण भाव में 90% निया आयत हो बोल से गोटे सफे देदेले पूरा से प्रकृत सत्य नुह जितेबाला सिमिलपाड़ लगे आजिका दिन में भी मुझे कहूँ जो दिए कहूँ 500 अधिक जगार से निया लगे ठीक अच्छे भानुमित्र बाबू आप कहु आपण पूरा तमाम नजर रखिंट जब निआ लगला केते दिन हम निआ लगी केते परिमाण आयत हो 15-20 दिन निआ सिमिलपाड़ आदेश रहा 15-20 दिन भितर अलमोस्ट 80 भाग एरिया जली जाए 80 भाग जली जाए आज्ञा अच्छा वर्तमान जो जगार लिभि जाए केवल दुईटी कारण कि मात्र दायित्व विभाग जो फील्ड लेवल स्टाफ किसी मात्रा रे लिभेई प्रकृत रे लिभेई वर्षा
ଗତକାଲି କାରଣ ପରଦିନ ପର୍ଯ୍ୟନ୍ତ ବି ମୁଁ ଏରିଆରେ ବୁଲିଛି ମୁଁ ଦେଖିଛି ନିଆଁ ଥିଲା ତେଣୁ ଯାହା ଲିଭିଛି ବର୍ଷାରେ ଲିଭିଛି ଆଉ ଯେଉଁ ଜାଗା ଲିଭିଛି 500 ରୁ ଅଧିକ ପଏଣ୍ଟ ଅଛି ଏବେ ବି ଜଳୁଛି ସତ କଥା ନା ତା ଉପରେ ମୁଁ କନଫର୍ମ ହେଇନି ବର୍ତ୍ତମାନ ସୁଦ୍ଧା କିନ୍ତୁ ଆପଣଙ୍କ ଅନୁମାନ କରୁଛି ନିଆଁ ଅଛି ବର୍ତ୍ତମାନ ବି ସରକାରୀ ସରକାରୀ ସୂଚନା ସତ 24 ପଏଣ୍ଟ କହୁଛନ୍ତି 24 ପଏଣ୍ଟ ରୁ ଅଧିକ ଥିବ ନିଶ୍ଚୟ 24 ପଏଣ୍ଟ ରୁ ଅଧିକ ଥିବ କିନ୍ତୁ ନିଆଁ ଅଛି ବର୍ତ୍ତମାନ ବି ଠିକ ଅଛି ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ ଏ ବାବଦରେ ନେବା କିନ୍ତୁ ମୁଁ ପ୍ରଥମେ ଚାହୁଁଛି ଆପଣ କୁହନ୍ତୁ ପ୍ରବୀର ବାବୁ କୁହନ୍ତୁ ଯାହା ଏମଏଲଏ ଆଜ୍ଞା କହୁଛନ୍ତି ଯେ 500 ରୁ ଅଧିକ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିଛି ଉଡ଼ାଡ଼ିଆ ରେଞ୍ଜଟା 90 ବର୍ଗ କିଲୋମିଟର ଭିତରେ ରହୁଛି ସେ ଭିତରୁ ଆମେ ଯଦି ଦେଖିବା ବର୍ତ୍ତମାନ 3-4 ଜାଗାର ନିଆଁ ରହିଛି ଏଇ ପୋଡ଼ାଡ଼ିଆରେ ପୋଡ଼ାଡ଼ିଆ ରେଞ୍ଜ ଭିତରେ 3-4 ଜାଗା ନିଆଁ ରହିଛି ସେଟା ପତ୍ର ନିଆଁ ନୁହେଁ ଆମର ସେଠି ପତ୍ର ନିଆଁଟା ହିଁ ଆମକୁ ଅଧିକ କ୍ଷତି କରୁଛି ସେ ତଳେ ଯେଉଁ ଗୁଳୁମ ଗୁଡ଼ା ଅଛି ସେଗୁଡ଼ା ପୋଡ଼ି ଜଳି ଜଳି ଯାଉଛି ସେ ନିଆଁ ନାହିଁ ବର୍ତ୍ତମାନ ଯେଉଁଗୁଡ଼ା ଶୁଖିଲା ଗଣ୍ଡି ଗୁଡ଼ା ଅଛି ଆମର ଏଇ ପାହାଡ଼ଟା ପଚପାରିକି ଗୋଟେ ବାଘଅନ୍ତା ବୋଲି ଗୋଟେ ଅଛି ବାଘଅନ୍ତ ବୋଲି ଗୋଟେ ଜାଗା ଅଛି ଆମେ ପରଦିନ ଯାଇଥିଲେ ସେଠି ଆମେ ଦେଖିଲେ ଯେ ନିଆଁ ଲିଭି ଯାଇଛି ପତ୍ର ଗୁଡ଼ା ତଳେ ପୋଡ଼ି ଯାଇଛି ଗୋଟେ ଦୁଇଟା ଜାଗାର ଶୁଖିଲା ଗଣ୍ଡି ଜଳୁଛି ସେଟାକୁ ବି ନିଆଁ ସେମାନେ ଲିଭେଇ ସାରିଲେଣି ତ ଆମର ଏଇ 90 ଯେଉଁ ବର୍ଗ କିଲୋମିଟର ଭିତରେ ବୋଧେ 2-3 ଜାଗାର ସେଇ ବର୍ତ୍ତମାନ ଅଛି ନିଆଁ ଜଳୁଛି ମାନେ ନିଆଁ ଜଳୁ ପତ୍ର ନିଆଁଟା ହିଁ ଆମର କ୍ଷତିକାରକ ଆଚ୍ଛା ନାଇଁ ପ୍ରକାଶ ବାବୁ ଯାହା କଥା କହୁଛନ୍ତି ସତ ସିଏ ତାଙ୍କର ଅନ୍ୟ କେ ସେକ୍ଟରର କହୁଥିବେ ଆମେ କଥା କହୁଛନ୍ତି ଶିମିଳିପାଳ ରେଞ୍ଜ ଆଗକୁ ଆମେ ଏତେ ବାଟ କହିପାରିବାନି ଆଜ୍ଞା ଆମେ ସ୍ଥାନୀୟ ଲୋକ ଆମେ ଆପଣ ପୋଡ଼ାଡ଼ିଆ କଥା କହିପାରିବା ପୋଡ଼ାଡ଼ିଆ କଥା କହିପାରିବା ଆଜ୍ଞା ପୋଡ଼ାଡ଼ିଆ ଭିତରେ ଆମେ ଯାହା ସେଦିନ ଲକ୍ଷ୍ୟ କରୁଛେ ପଅରଦିନ ଜଙ୍ଗଲ ଭିତରେ ଥିଲେ ଯେ 2-3 ଜାଗାର ସେ ଗଣ୍ଡି ନିଆଁ ଅଳ୍ପ ସ୍ୱଳ୍ପ ଅଛି କିନ୍ତୁ ପତ୍ର ନିଆଁ ସରିଯାଇଛି ଆପଣ ତ ପୁରା ଯାଉଥିବେ ଲୋକଙ୍କ ପାଖରୁ ବୁଝୁଥିବେ ଯେ ପ୍ରକୃତରେ ନିଆଁକୁ କେତେ ପରିମାଣରେ ଆୟତ କରାଯାଇଛି ସରକାର କହୁଛନ୍ତି 95% ଆୟତ ସରିଲାଣି ହେଇଗଲାଣି ନା 95% ନହେଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ 80% ନିଆଁ ଆୟତ ହେଇଗଲାଣି ଆଚ୍ଛା ଯେଉଁ ଆୟତ ହେଇଛି ବର୍ଷାର ଆପଣ ଦେଖୁଛନ୍ତି ବର୍ଷା ଗତକାଲି ହେଇଥିଲା ତା ପୂର୍ବରୁ ବର୍ଷା ହେଇନଥିଲା ତ କାଲି ହିଁ ଯାହା ଆୟତ ହେଇଛି ହଁ ବର୍ଷା ପାଇଁ ଆୟତ ହେଇଛି ତାପରେ ଆମର ସ୍ଥାନୀୟ ଜନସାଧାରଣ ତାପରେ ଆମର BJDର ଯୁବକର୍ମୀ ଛାତ୍ରକର୍ମୀ ଏବଂ ସେମାନେ ମଧ୍ୟ ଯାଇକି କିଛିଟା ନିଆଁ ଲିଭାଇଛନ୍ତି ଯୁବ ଛାତ୍ରମାନେ କେବେଠୁ ନିଆଁ ଲିଭା କାମରେ ଲାଗିଲେ ସେମାନେ 3-4 ଖଣ୍ଡେ ହେଇଗଲାଣି ଗଣମାଧ୍ୟମରେ ଆସିଲା ଯେ ଖବର ଯେ ଆପଣଙ୍କର ନେତା ମନ୍ତ୍ରୀମାନେ ଆସିକି ପ୍ରିମିୟର ଲିଗ୍ କରୁଥିଲେ ତାପରେ ଚର୍ଚ୍ଚା ହେଲା ଜାତୀୟ ଗଣମାଧ୍ୟମରେ ସମାଲୋଚନା ଶିକାର ହେଲା BJD ତାପରେ ମାନେ ଇଏ ଯେଉଁ ଥଟ୍ ଆପଣଙ୍କର ଆସିଲା ସମାଲୋଚନା ନୁହେଁ କଥା କ'ଣ କି ଆଜ୍ଞା ଆପଣଙ୍କର ପ୍ରକୃତରେ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଆମର ପ୍ରତ୍ୟେକ ବର୍ଷ ନିଆଁ ଲାଗେ ଏଇଟା ସମସ୍ତେ ଜାଣନ୍ତି ନିଆଁ ଲାଗେ କିନ୍ତୁ ଏ ବର୍ଷ ନିଆଁ ଯେଉଁ ଲାଗିବାର ପରିମାଣଟା ବଢ଼ିଯିବାର କାରଣ ହେଉଛି କିସ 4-5 ହେଲା ବର୍ଷା ହେଇନି ପତ୍ର ସବୁ ଏକଦମ ଶୁଖିଲା ହେଇକି ରହିଛି ଏଇ ଯେଉଁ ନିଆଁଟା ଲାଗିଗଲା ଯେଉଁ ଆପଣଙ୍କର ଡିପାର୍ଟମେଣ୍ଟ ସେମାନେ ଲୁଚେଇଲେ ପ୍ରଥମ ଡିପାର୍ଟମେଣ୍ଟ ଲୁଚେଇଲେ ଅଣ୍ଟିରେ ପୁରା ହୁଏ ଅଣ୍ଟି ଜଳିଯିବ ଏକଥା ଲୋକ କୁହନ୍ତି ତାହେଲେ ବନ ବିଭାଗ ପ୍ରଥମରୁ ଏ କାମ କରିଛି ଭୁଲ କରିଛି ଭୁଲ କରୁଛନ୍ତି ଆପଣ କଥା ମାନେ କାହିଁକି ନା 15 ପୂର୍ବରୁ ପ୍ରିନ୍ସିପାଲ ସିସିଏଫ୍ କହିଦେଲେ ଯେ ନା ଲୋ ବିଭାଗ ନିଆୟତ ହେଇଛି କିନ୍ତୁ ପ୍ରକୃତରେ ସେତେବେଳେ ପୁରା ଏକଦମ ନିଆଁ ଜଳୁଥିଲା ଆପଣ ତ ସରକାର ଦଳରେ ଅଛନ୍ତି ଆପଣ ଖବର ଦେଲେନି ସରକାରଙ୍କୁ ଯେ ଭୁଲ କହୁଛନ୍ତି ସଂଶୋଧନ କରନ୍ତୁ ନା ସେଟା ବି ଆମେ ଜଣେଇଥିଲୁ ନା ନା ସେ କଥା ଜଣେଇଲା ଯଦି PCCA ଭୁଲ କହିଲେ କହିଲେ 95% ଲିଭିଗଲାଣି 15 ତଳେ ଯେତେବେଳେ ପାଣି ବୁଡ଼ି କ'ଣ କହନ୍ତି ଘର ବୁଡ଼ି ପାଣି ଆଣ୍ଠିଏ ସେତେବେଳେ ଯାଇକି ବୁଝୁଛନ୍ତି ଯଦି ସେଇ ପଦକ୍ଷେପଟା ଆଗରୁ ନିଆଯାଇଥାନ୍ତା ତାହେଲେ ତ ବହୁତ ଏମିତି ହେଇନଥାନ୍ତା ନା ପ୍ରକୃତରେ ଯେଉଁ ପଦକ୍ଷେପ ଆଗରୁ ନିଆଯାଇଥାନ୍ତା ଲୋକାଲ ଲିଡର ହିସାବରେ ଏତେ ବାଟ ଖବର ଥିଲା ଆପଣଙ୍କ ପାଖେ ଖବର ଥିଲା ତାପରେ ଆଉ ଗୋଟେ କଥା ହେଉଛି ଆଜ୍ଞା ଆମେ ଏଇ ପାଖଆଖ ଦେଖୁଛେ ଯେଉଁ ନିଆଁ କିନ୍ତୁ ଯେଉଁ କୋର୍ ଏରିଆରେ ଯେଉଁ ନିଆଁ ଯେଉଁ ଲାଗିଛି ଯେଉଁ ପତ୍ର ଯେଉଁ ପୋପଡ଼ିକି ଯେଉଁ ଲାଗିଛି ସେ ଏରିଆକୁ ଯିବାଟା ବି ଜନସାଧାରଣ ଲାଗିଛି ଆପଣ ଜାଣିଛନ୍ତି କୋର୍ ଏରିଆ ଯାହା ଆମେ ଆଇଡିଆ କରୁଛୁ ଆଜ୍ଞା ନିଜେ ତ ଯାଇପାରୁନୁ ଖବର ଆଣିଥିବ ନା ଆଇଡିଆ କହି ତ କହିହବନି କିଛି ଖବର ତ ଲୋକାଲ ଲୋକଙ୍କ ପାଖରୁ ଖବର ଆପଣ ସଂଗ୍ରହ କରୁଛନ୍ତି ଯେହେତୁ ଆପଣ ସ୍ଥାନୀୟ ନେତା ଆପଣଙ୍କ ପାଖରେ ବେଶୀ ଖବର ଆମ ଅପେକ୍ଷା ଆପଣଙ୍କ ପାଖରେ ବେଶୀ ଖବର ତ ଆପଣ କୋର୍ ଏରିଆ ନିଆଁ ଲାଗିଛି ଆପଣ କହୁଛନ୍ତି ସରକାର ସେଠି ମନା କରୁଛନ୍ତି କୋର୍ ଏରିଆ ନିଆଁ ଲାଗିନି ଆପଣ ସରକାର ଦଳ ନେତା ଆପଣ କହିବା କଥା ନାହିଁ ହଁ ଲାଗିଛି ଯୋଉଟା ସତ କଥା ସରକାରୀ ଦଳ କ'ଣ ବେସରକାରୀ ଦଳ ନିଆଁ ଲାଗିବାଟା ସତ୍ୟ ଆଉ ନିଆଁଟା କେବଳ କ'ଣ ବାହାରେ ଲାଗିଛି କୋର୍ ଏରିଆରେ ଲାଗିନି ସରକାର ଚାହିଁଲେ ଲୁଚେଇ ପାରିବେନି ନିଆଁ ଏଣୁ ସେଟା କଥା ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସରକାର ଚାହିଁଲେ ଲୁଚେଇ ପାରିବେନି କିନ୍ତୁ ସରକାର ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି କାହିଁକି ଆପଣଙ୍କର ଦେଖନ୍ତୁ ଏତେ ଯୋଜନା ଆସୁଛି କେନ୍ଦ୍ର ସରକାରରୁ ଯେଉଁଟାକି ଏଇଠି ସେଇଟାକୁ ରାମ୍ପା ଯୋଜନାରେ ପରିଣତ କଲାଣି ଆପଣଙ୍କର ନିଆଁ ଲାଗିବାର ଗୋଟିଏ କାରଣ ହେଉଛି ଆପଣଙ୍କର କ'ଣ ବୃକ୍ଷ ଜାତୀୟ
ଆପଣଙ୍କର ବନୀକରଣ ନାଁରେ ମାନେ 6,000 କୋଟି ଟଙ୍କା ଆପଣଙ୍କର କେନ୍ଦ୍ର ସରକାର ଦିଏ ଓଡ଼ିଶା ଏବଂ ଥିମି ବାର୍ଡ ପାଇଁ କାମ୍ପା ଯୋଜନା ସେଇଟା ବର୍ତ୍ତମାନ ରାମ୍ପା ଯୋଜନାରେ ରାମ୍ପା କରିସାରିଲେଣି ଯେଉଁଟାକି ଡିପାର୍ଟମେଣ୍ଟ ଉଦ୍ଦେଶ୍ୟମୂଳକ ଭାବରେ ନିଆଁଟାକୁ ଲଗା କରାଉଛି ଲୋକଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କାଳେ କେତେବେଳେ ଆପଣଙ୍କର ଅଡିଟ୍ ହେଇଯିବ କେଉଁଠି ଲଗା ହେଇଛି କେତେ ଗଛ ବଞ୍ଚିଛି କେତେ ପାଣି ଦିଆଯାଇଛି ସେଇଥିପାଇଁ ଏବଂ ଡିପାର୍ଟମେଣ୍ଟ ସେଇ ବର୍ତ୍ତମାନ ନିଆଁ ହେଉଛି ମନୁଷ୍ୟକୃତ ଡିପାର୍ଟମେଣ୍ଟର ଅଧିକାରୀ ଡିପାର୍ଟମେଣ୍ଟର ଅଫିସର ସେମାନେ ସମ୍ପୃକ୍ତ ଅଛନ୍ତି ଆଗରୁ ଯେତେବେଳେ ନିଆଁ ଲାଗୁଥିଲା ସମସ୍ତେ କହୁଛନ୍ତି ଆମେ ମଧ୍ୟ ସୂଚନା ନେଉଥିଲୁ ପ୍ରତିବର୍ଷ ନିଆଁ ଲାଗେ ଏଇ ପୋଡ଼ାଡିଆ ରେଞ୍ଜରେ ପ୍ରତିବର୍ଷ ନିଆଁ ଲାଗେ ମୁଁ ଗତକାଲିକା କଥା କହିବି ଆପଣଙ୍କର ଏଇ ପୋଡ଼ାଡିଆ ରେଞ୍ଜର ଭୈରବ ଫୁଲ ବୋଲି ଗୋଟେ ଜାଗା ଅଛି ଖଣ୍ଡାଚିରା ପାଖରେ ହୁତୁ ହୁତୁ ହେଇକି ନିଆଁ ଜଳୁ କେତେ ବାଟ ହବ ଏଠୁ ଏଇଠୁ ଆପଣଙ୍କର 12 କିଲୋମିଟର ହବ ଏବେ ବି ଜଳୁଥିବ ଏବେ ଧୂଆଁଟା ବାହାରୁଥିବ ନିଆଁ ଦେଖାଯିବନି କିନ୍ତୁ ଆପଣ 6ଟା ବେଳକୁ ଦେଖୁ ନିଆଁ ହୁତୁ ହୁତୁ ହେଇକି ଜଳୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଟୁଡ଼ୁବାବୁ ଯାହା କହୁଛନ୍ତି ଯଦି ସାର୍ ସତ ହୋଇଥାଏ ତା ମଧ୍ୟ ସାଙ୍ଘାତିକ ଦୁଇଟି ଅଭିଯୋଗ ତାଙ୍କର ପ୍ରଥମ ଅଭିଯୋଗ ହେଉଛି ଯେ ସରକାରୀ ଅଧିକାରୀ ଜାଣିଶୁଣି ନିଆଁ ଲାଗୁଛନ୍ତି କାମ୍ପାକୁ ରାମ୍ପା କରି ପଇସା ହଜମ କରିବା ପାଇଁ ଏକ ଦୁଇରେ କହୁଛନ୍ତି ଯେ ଏଇଠୁ 12 କିଲୋମିଟର ଦୂର ଏବେ ବି ନିଆଁ ଜଳୁଛି କିନ୍ତୁ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ତାଙ୍କର ମୁଁ ଆସୁଛି ଆପଣଙ୍କ ପାଖକୁ ଯେଉଁମାନେ ଅଛନ୍ତି ଆପଣ କହିବା ପାଇଁ ଚାହିଁବେ ଆଗ ଦିଅନ୍ତୁ ଯେ ଯାହା କହୁଛନ୍ତି ହଁ ଆପଣ କୁହନ୍ତୁ ଏ ସତ କେତେ ଅଛି ମିଛ କେତେ ବର୍ତ୍ତମାନ ଯେ ନିଆଁ ଲାଗିଛି ହଁ ସେ ନିଆଁ ଆଜି ନୁହେଁ ବର୍ଷ ବର୍ଷ ଧରିକି ଲାଗିଛି ଲାଗୁଛି ପ୍ରକୃତରେ ଶିମିଳିପାଟରେ ପାଦ ଦେଶରେ ଯେମାନେ ବସବାସ କରୁଛନ୍ତି ତାଙ୍କ ହୃଦୟର ନିଆଁଟା ଯଦି ଲିଭାଯିବ ତାହେଲେ ଶିମିଳିପାଟର ନିଆଁ ଲିଭିବ ବିଜେଡିର ଖେଳ କୌତୁକ କରୁଥିଲେ କିନ୍ତୁ ନିଆଁ ଲିଭା ପାଖରେ ଆସିକି ଫେସବୁକରେ ଦେଖେଇଲେ ଖାଲି କାଠି ଗେଞ୍ଜି ଦେଲେ ଶିମିଳିପାଟ ନିଆଁ ଲିଭିବ ଫେସବୁକରେ ଆପଣ ଦେଖୁଥିବେ ସବୁଆଡେ ଛାଡିଛନ୍ତି ବିଜେଡିର ଗତକାଲି ଏଇପାଇଁ ରାଜ୍ୟ ସରକାର ପୁରା ଦାୟୀ ଯଦି ଶିମିଳିପାଳ ପାଦ ଦେଶର ଲୋକଙ୍କର ମନ ହୃଦୟକୁ ଲିଭେଇ ଦିଆଯିବ ତାହେଲେ ଶିମିଳିପାଳରେ କେବେ ବି ନିଆଁ ଲାଗିବ ନାହିଁ ମନ ହୃଦୟରେ କାହିଁ ନିଆଁ ଲାଗିଲା ମନ ହୃଦୟ ମାନେ ସବୁ ଜିନିଷ ଆସୁଛି ଯଦି ପାଦ ଦେଶରେ ଲୋକମାନେ ଠିକ ସୁବିଧା ସରକାରଙ୍କ ତରଫରୁ ପାଇବେ ସେମାନେ ଶିମିଳିପାଳରେ ନିଆଁ ଲଗାନ୍ତି ନାହିଁ ଆଚ୍ଛା ସରକାର କୌଣସି ସୁବିଧା ସେମିତି ଦଉନାହିଁ ପାହାଡ଼ ତଳେ ଯୋଉ ନିଆଁ ଲାଗୁଛି କ'ଣ ଲୋକ ଲଗାଉଛନ୍ତି ନିଆଁ ଲାଗୁଛି ଲଗାଉଛନ୍ତି ଫରେଷ୍ଟ ବିଭାଗର ବନ ବାହିନୀ ଯେ ଗୋଟେ ଗ୍ରୁପ ଥିଲେ ତାଙ୍କୁ ବାହାର କରିଦେଇଛନ୍ତି ସେମାନେ ସବୁ ପାହାଡ଼ ତଳ ଏରିଆର ଲୋକ ସେଇମାନେ ଲଗେଇଛନ୍ତି ଆ ପାଇଁ ରାଜ୍ୟ ସରକାର ପୁରା ଦାୟୀ ଶିମିଳିପାଳ ନିଆଁ ଲିଭିବ ବସବାସୀ କରୁଥିବା ଲୋକ ତାଙ୍କ ହୃଦୟର ନିଆଁ ଲିଭିଲେ ଆପଣଙ୍କୁ ସେଥିପାଇଁ ମୂଳ ଧନ୍ୟବାଦ ଦଉଛି ଯେ ଆପଣ ପ୍ରଥମରୁ ସତ କଥା କହିଛନ୍ତି ଆପଣ କହିଛନ୍ତି ସରକାର ପ୍ରଥମେ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ ପିସିସିଏ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ ଆପଣ ଦ୍ୱିତୀୟ କଥା କହିଛନ୍ତି ଯେ କୋର ଏରିଆ ନିଆଁ ଲାଗିଛି ସରକାର ତଥାପି ଲୁଚଉଛନ୍ତି ତ ନିଆଁକୁ ତ ଲୁଚେଇ ରଖି ହବ ନାହିଁ ଯାହାହେଲେ ପଦାକୁ ଆସିବ କିନ୍ତୁ ବିଜେଡିର କର୍ମୀ ଯେଉଁ ନିଆଁ ଲିଭଉଛନ୍ତି ଖାଲି ଲୋକ ଦେଖାଣି ଫଟୋ ଉଠେଇବା ପାଇଁ ସେଟା ବିଜେପି ବାଲା ତ କହିବ ଲୋକ ଦେଖାଣି ଯାଉଛନ୍ତି ଠିକ ଅଛି ଆପଣ ଟିକେ ଚୁପ୍ ଭାବି ହଉ ତ ବିଜେଡିର କର୍ମୀ ମାନେ ଲୋକ ଦେଖାଣି ହେଲେ ଯାଉଛନ୍ତି କିନ୍ତୁ ବିଜେପିର କର୍ମୀ ମାନେ କାହିଁକି ଅପରାଧ ଯାଇନାହାନ୍ତି ଆଚ୍ଛା କୋଉ କୋଉ ଜାଗାରେ ନିଆଁ ଲିଭେଇଛନ୍ତି ନା ଆମର ପୁରାଟିଆ ଅଞ୍ଚଳର ସବୁ ଯାଇଥିଲେ ଆମର ଟଟିଓ ହେରିକା ସବୁ ଯାଇଥିଲେ କୋଉ ନିବେ ଲିଭା ପାଇଁ ଯେ ନିଆଁ ଲିଭା ପାଇଁ ଯେ ଟ୍ରେନିଂ ନେଇଛନ୍ତି ଟ୍ରାନ୍ସଫର୍ ସରକାର ଗଠନ କଲା ଯେ ମାନେ ସେମାନେ ତ ସେ ଟିମ୍ ତ ଲିଭି ପାରୁନାହାନ୍ତି ତାଙ୍କ ପାଖରେ ସେ ସାଧନ ନାହିଁ ସାଧନ ନାହିଁ ଆଉ ସେ ଯିଏ ସେ ରୁମାଲ ଯେ କଥା କୁହାଯାଉଛି ଲୋକ ଦେଖାଣିଆ ଆଜିକା ଦିନରେ ବିଜେଡି କର୍ମୀ ଯୋଉ ଯାଉଥିଲେ ଯୁବକର୍ମୀ ସେ କ'ଣ ନେଇ ଯାଉଥିଲେ ନିଆଁ ଲିଭେ ବାଡ଼ି ସେ ବାଡ଼ି ସେ ବାଡ଼ି ଖେଞ୍ଚି ଲିଭଉଥିଲେ ପୁରା ତା ମାନେ କ'ଣ ହଉଛି ତା ମାନେ କିଛି ନାହିଁ ଶୁଣନ୍ତୁ କିନ୍ତୁ ବିଜେପି କର୍ମୀ ବାଲା ଯାଇଥିଲେ କି ହ୍ୟାଲୋ ଯାଇଥିଲେ ମୋର କହିବା କଥା କହିପାରିବେ କି କହିବେ କହିବେ ସେ କହିବେ କୁହନ୍ତୁ ମୋର କହିବା କଥା ଆମେ ଏଠି ଆଉ କାଦ ଫିଙ୍ଗା ଫିଙ୍ଗି ହବା ପାଇଁ ଟାଇମ୍ ନ ଦେଇ ଜଙ୍ଗଲ ତ ଜଳି ଚାଲିଛି ବହୁ ପୂର୍ବରୁ ଜଳୁଛି ଆମ ଛୁଆବେଳ ପାଖରୁ ଦେଖି ଆମେ ଭାବି ଯେ ମୋ ମା ଶିମିଳିପାଳ ସୁନାହାର ନାଇଛି ରାତି ହେଲେ ମା ସୁନାହାର ନାହିଁ ଯେ ସେଇଟା କେମିତି ନ ହେଇପାରିବ ସେଇପାଇଁ ଗୋଟେ ଆଲୋଚନା କରିବା ପ୍ରଥମେ କାରଣ କ'ଣ ଶୁଣନ୍ତୁ ଆମର 5 ବର୍ଷର ବଜେଟକୁ ଅନୁଧ୍ୟାନ କରନ୍ତୁ ଯେ ଜଙ୍ଗଲ ପାଇଁ କେତେ କୋଟି ଟଙ୍କା ଆମର ନିଆଁ ନିଭାରେ ଯାଇଛି ପ୍ରତିବର୍ଷ ବଢ଼ୁଛି ନା କମୁଛି ବଢ଼ୁଛି ବଢ଼ୁଛି
ତା ଛଡ଼ା ଆମର ଟେକ୍ନୋଲୋଜି ବି ବଢ଼ିଛି, ବଢ଼ିଆ ହେଇଛି, ଗାଁ ଗାଁ କମିଟି ଗଢ଼ା ହେଇଛି, କିନ୍ତୁ କାହିଁକି ଆମ ଭିତରେ ସମନ୍ୱୟ ରଖାଯାଇପାରୁନି? ଗାଁ ଗାଁ କମିଟି ଗଢ଼ା ହେଇଛି, ସବୁଆଡ଼େ କମିଟି ହେଇଯାଇଛି, ଜଙ୍ଗଲ ବିଭାଗ ସୁରକ୍ଷା ସମିତି ସମିତି କମିଟି ଭେରାଇଟି କମିଟି ସବୁ ଗଢ଼ା ହେଇଛି ଜଙ୍ଗଲକୁ ସୁରକ୍ଷା ଦେବା ଯେତେବେଳେ ନିଆଁ ଲାଗେ ସେମାନେ କାମ କରନ୍ତି ଯାଇକି? ନା ନା ନା, ତାଙ୍କ ସହିତ ତ ବିଭାଗୀୟ ଅଫିସରଙ୍କର ସମନ୍ୱୟ ନାହିଁ। ତା ମୂଲ୍ୟ କ'ଣ କମିଟି ଗଠନ ହେଇକି? ସେଟା ପେନ୍ ଆଣ୍ଡ ପେପର ଭାଉଚିଂ କରିବା ପାଇଁ, ତାହେଲେ ସବୁ ପେନ୍ ଆଣ୍ଡ ପେପର ହେଉଛି ସବୁ ଆଜ୍ଞା, ଏଠି ଭାଉଚର କରିବା ପାଇଁ ଚାଲିଛି। ମାନେ ବିଲ ସରକାର କା ମାଲ ଦରିଆ ମେ ଡାଲ। ଆଚ୍ଛା, ତାହେଲେ ସେ ନିଆଁ କେମିତି ଲିଭିବ? ନିଆଁ ତ ଆଜ୍ଞା କିଏ ନେଇ ଭାବିବ, ଜଙ୍ଗଲ ନିଆଁ କେହି ଲିଭେଇ ପାରିବେ? ଏହି ବର୍ଷା ହଉଛି ପ୍ରଭୁ ଇନ୍ଦ୍ର ବଞ୍ଚାଇବେ, ଆଉ କେହି ବଞ୍ଚାଇ ପାରିବେ। ଯେତିକି ନିଆଁ ଲାଗୁଛି ଭଲସେ ଭାଉଚର କରୁଛନ୍ତି, ଆମେ ନିଆଁ ନିଭେଇ ଦେଉଛେ ବୋଲି, କେବଳ ବର୍ଷା ହିଁ ତାକୁ ନିଭଉଛି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ମୁଁ ମନୋରଞ୍ଜନ ମଲ୍ଲିକ। ହଁ, ଯେ ମୋର ଗୋଟେ କଥା, ଆପଣଙ୍କର ନିଆଁ ଯେଉଁ ଜଙ୍ଗଲରେ ଲାଗୁଛି ସେଟା ନିଶ୍ଚିତ ଭାବେ ମନୁଷ୍ୟକୃତ। ଯେମାନେ ଶିମିଳିପାଳ ଭିତରକୁ ଯାଉଛନ୍ତି ସେଇମାନେ ହିଁ ନିଆଁ ଲଗାଉଛନ୍ତି, ତେଣୁ ଶିମିଳିପାଳ ଭିତରକୁ ଯାଉଛନ୍ତି କାରଣ ତା ଶିମିଳିପାଳ ସହିତ ସେମାନଙ୍କର ଆବଶ୍ୟକତା ଅଛି, ଶିମିଳିପାଳ ନଗଲେ ସେମାନେ ଚଳିପାରିବେନି। ତେଣୁ ମୋର ଗୋଟେ ମତ ଯେ ଶିମିଳିପାଳ ଚାରିକଡ଼ରେ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ଯେଉଁ ଗାଁ ଗୁଡ଼ିକ ଅଛି, ସେଠି ସେମାନଙ୍କର ଲୋକମାନଙ୍କର ସାଧାରଣ ଲୋକମାନଙ୍କର ସୋସିଓ ଇକୋନୋମିକ ସର୍ଭେ କରାଯାଉ, ଯେମାନେ ପ୍ରକୃତରେ ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲର ନିର୍ଭରଶୀଳତା ଯେମାନଙ୍କର ଅଛି, ସେମାନଙ୍କର ଅର୍ଥନୈତିକ ବିକାଶ ପାଇଁ କ'ଣ କ'ଣ କରାଯାଇପାରିବ? ଲୋକଙ୍କ ହୃଦୟରେ ନିଆଁ ଲାଗିଛି, ଠିକ ଠିକ, ସେମାନଙ୍କ ସାମାଜିକ ବିକାଶ ହଉନି, ସାମାଜିକ ଆବଶ୍ୟକତା ପୂରଣ ହଉନି, ସେମାନଙ୍କ ସମସ୍ୟା ସମାଧାନ ହଉନି, ଆଜ୍ଞା, ସେଇଥିପାଇଁ ମୂଳ କାରଣ ଯେ ନିଆଁ ଲିଭିବା ପାଇଁ କେହି ଆଗ୍ରହ। ତାର ଆଉଟ ମୁଁ ପ୍ରପୋଜାଲ ଦଉଛି, ଦେଖନ୍ତୁ ଯେ ଆପଣଙ୍କର ଶିମିଳିପାଳ ଭିତରେ ଶିମିଳିପାଳରେ ଗଛ ନଷ୍ଟ କରା ନଯାଇକି ସେମାନଙ୍କୁ ଲଗେଇକି ଯେ ପରସ୍ପର ଭିତରେ ସହଯୋଗରେ ଆପଣଙ୍କର ଦେଖନ୍ତୁ ଯେ ଜଙ୍ଗଲ କମିଟି ପ୍ଲସ୍ ଫରେଷ୍ଟ ଡିପାର୍ଟମେଣ୍ଟ ଏମାନଙ୍କ ସହଯୋଗରେ ଶିମିଳିପାଳରେ ଗଛ ଆପଣଙ୍କର ନଷ୍ଟ ନ କରାଯାଇକି ସମନ୍ୱୟ ରହିବା ଦରକାର, କମିଟି ସହ ସମନ୍ୱୟ ରହିବା ଦରକାର। କିନ୍ତୁ ଆଜ୍ଞା ଯାହା କହୁଥିଲେ, ଆଜ୍ଞା ଯାହା କହୁଥିଲେ ଯେ ସବୁ କାଗଜ ପତ୍ରରେ ହେଉଛି, ଆପଣଙ୍କର ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଚାଷ ହେଇପାରିବ, ଆପଣଙ୍କର ଏଇସବୁ ଜିନିଷ କରାଯାଇପାରିବ, ଯେପରି ତାଙ୍କର ପ୍ରସ୍ତାବ ବହୁତ ଅଛି, ସବୁ ପ୍ରସ୍ତାବ କେବଳ କାଗଜ କଲମରେ, କାଗଜ କଲମରେ ନିଶ୍ଚିତ ଇମ୍ପ୍ଲିମେଣ୍ଟେସନ ହେଉନି। ପ୍ରସ୍ତାବ ଯଦି କାର୍ଯ୍ୟକାରୀ କରାନ୍ତା, ଲୋକମାନଙ୍କର ଅର୍ଥନୈତିକ ବିକାଶ ହୁଅନ୍ତା, ସେମାନେ ଶିମିଳିପାଳକୁ ଯାଆନ୍ତେନି କି ଶିମିଳିପାଳ ଲଗାଉଥାନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବେ ତାଙ୍କୁ ଭୟ କରନ୍ତେ ଯେ ସେମାନଙ୍କ ଭିତରେ ସମନ୍ୱୟ ରହିଲେ ବନ କର୍ମଚାରୀ ମାନେ ମଧ୍ୟ ନିଆଁ ଲଗାଇ ପାରନ୍ତିନି, ଏବଂ ନିଶ୍ଚିତ ଭାବେ ଆତ୍ମନିର୍ଭର ଅଭାବ ହେଉଛି ମୂଳ କାରଣ। ନିଶ୍ଚିତ ଭାବେ ଆପଣ କହିବେ କ'ଣ କୁହନ୍ତୁ, ମୁଁ ଦଉଛି ଆପଣଙ୍କୁ। ହଁ କୁହନ୍ତୁ ଜଗନ୍ନାଥ। ଆପଣ ଏଇଠି ମୋର ବୁଦ୍ଧିଜୀବୀ ମାନଙ୍କୁ ପ୍ରଶ୍ନ, ଅନେକ ପ୍ରୋଜେକ୍ଟ ଏମିତି ଆସିକିରି ଏବେ ବି ଏବେ ଜଙ୍ଗଲକୁଡ଼ାରେ ପତ୍ର କୁଡ଼ା ମାନେ ସେ ପତ୍ର ଉଡ଼ା ପତ୍ର ପୋଡ଼ା ମାନେ ସାଇଡ଼ରେ 5-5 meter କରି ପତ୍ର ଉଡ଼ା ହେଲା ତାର ପ୍ରୋଜେକ୍ଟରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ସେଟା ତ ଆମକୁ ଜଣାନା ସେ ଆକଳନ। ଆପଣ ଯେତେ ସମାଲୋଚନା କରନ୍ତୁ, ଜଙ୍ଗଲରେ ଯେମିତି ନିଆଁ ଲାଗିଥିଲା ଆଜି ବି ଆପଣ ଚାଲନ୍ତୁ ସନ୍ଧ୍ୟାବେଳେ ଆହୁରି ନିଆଁ ଲାଗିବ, ସେଇ ଯେଉଁ ନିଆଁ ଲାଗିଛି ଲାଗିବ ଏମିତି ଥିବ, ଆହୁରି 10-15 ଦିନ ଆପଣ ରହିବ ଆଜ୍ଞା। ବର୍ଷା ଯେତେ ଯେ କଡ଼ ଲିଭେଇ ଦେଇଛି ଏଇ କଡ଼ ଲିଭି ନାହିଁ, ପୁରାଟା ଜଣେ କେବେ ନିଆଁ ଲିଭି ନାହିଁ, ଖାଲି ବର୍ଷାଟା ଏପଟକୁ ଛୁଇଁ ନାହିଁ, ଏବଂ ଏପଟକୁ ବର୍ଷା ବିଶେଷ ଛୁଇଁ ନାହିଁ କି ଲିଭି ନାହିଁ, ନିଆଁ ଏମିତି ଚାଲିବ। କିନ୍ତୁ ଏମିତି ଗୋଟେ ବାଟ କାଢ଼ାଯାଉ ଯେଉଁମାନେ ଯେଉଁ ଲାଗୁଛି ସେ ଲାଗିବାଟା ବନ୍ଦ କରିବାର ଗୋଟେ ପ୍ରପର ୱେ ଅଛି, ସେଇଟା କୁ ଯଦି ଆପଣ ସଚେତନ ମାଧ୍ୟମରେ ହଉ କି ଯେମିତି ହଉ ସେଇଟା ଯଦି ନ କରାଯାଏ ନିଆଁ କେବେ ଲିଭିବ ନାହିଁ। ପ୍ରାକୃତିକ ନୁହଁ, ନିଆଁଟା ପ୍ରାକୃତିକ ମନୁଷ୍ୟକୃତ, ଏଟା କିଛି ଆପଣ ଲିଭେଇ ପାରିବେନି। ଆମେ ଛୁଆ ଦିନ ଦେଖୁଛେ କିଏ ତାର ମହୁଲ କୁଢ଼େଇବ, ତାର ଗଛ ମୂଳିଆ ଲଗେଇ ଦେଉଛି, କ'ଣ କରିବ? ଆପଣ ଦେଖୁଛନ୍ତି ନା ପ୍ରଶ୍ନ ଜୋକି ବସୁଛନ୍ତି ସେ ମହୁଲଟା କୁଢ଼େଇବ ବୋଲି ସେଠି ଲଗେଇଛି, ଜଳ ଜଳି ତାର ଗଲା, କିଏ ଇଣ୍ଟେନସନାଲ ଶିକାର କରେ, ଗୋଟେ ଆଡୁ ଘେରି ଦେଲେ ଗୋଟେ ଆଡୁ ଶିକାର କଲେ, ଆପଣ ଦେଖୁଛନ୍ତି ବିଭାଗ ତ ନିଦ୍ରାରେ କରିବ, କାହାର କିଛି କରିପାରିବେନି, ବିଭାଗ ପୁରା ଶୋଇଛି, ଆପଣ କିଛି କରିପାରିବେନି। ଠିଆ ହେଇ କୁହନ୍ତୁ। ସର୍ବପ୍ରଥମେ ମୁଁ ଆର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ସବୁ ବିଷୟରେ ଆଲୋଚନା ହେଲା, ଆମେ ଦଳ ଭିତରେ ମୁଁ କାଦ ଫିଙ୍ଗା ଫିଙ୍ଗି କରିବା ପାଇଁ ଚାହେଁନି। ଏଇଟା ଗୋଟେ ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି ଭାରତ ବର୍ଷରେ ନୁହେଁ ସାରା ପୃଥିବୀରେ, ଯେଉଁ ଉଦ୍ୟାନ ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି ତା ପାଇଁ ପଦକ୍ଷେପ ନେବାର ଯୋଜନା, କେନ୍ଦ୍ରରୁ ଆସି ହେଲିକପ୍ଟର, ରାଜ୍ୟରୁ ଆସି ହେଲିକପ୍ଟର ନିଆଁ ନିଭେଇବା ଉଚିତ ଥିଲା କି ନାହିଁ ତାର ଜବାବ ସରକାର ଦେବେ କି? କେହି ପଦକ୍ଷେପ ନେଇନାହାନ୍ତି, କୌଣସି ସରକାର ବାବଦରେ ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ନିଆଁ ଲାଗିଲା 22 ତାରିଖ ଦିନ ଛୋଟ ଛୋଟ ଅଂଶରେ ନିଆଁ ଲାଗୁଛି, ତାକୁ ଲିଭିବା ପାଇଁ କେହି ଯାଉନାହାନ୍ତି ଫେବୃଆରୀ 22ରୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କେମିତି ଲିଭାଯିବ ବଡ଼ ଧରଣର ହେଲେ ସେଇଟାକୁ ଚିନ୍ତା କରୁଛନ୍ତି। ପ୍ରଥମରୁ ଜମା ପଦକ୍ଷେପ ନେଇନଥିଲେ, ଆଉ ସେମାନେ ରାମ୍ପା ସିଷ୍ଟମ ଭାଇ ଆମର କହିଲେ ଜଣେ,
କଂଗ୍ରେସ ଦଳରୁ ସେ କେବଳ କାମ୍ପାରାମ୍ପା ସିଷ୍ଟମ୍ ନୁହେଁ, କୋଟି କୋଟି ଟଙ୍କାରେ ଏଠି ବୃକ୍ଷରୋପଣ ହେଉଛି, ତାକୁ ପାଣି ଯାଉଛି, ଗଛ ଲଗାଯାଉଛି, କେତେ କୋଟି ଟଙ୍କା ବାବଦରେ ସରକାର ଖର୍ଚ୍ଚ କରିଛନ୍ତି କହିପାରିବେ କି? କେବଳ ହର୍ଲୋଡ଼ ଯୋଜନା ଚାଲିଛି ଆଉ କିଛି ନୁହେଁ। ଯେଉଁ ଗ୍ରାମବାସୀମାନେ ଗାଁ ତଳେ ରହିଛନ୍ତି ଘର କରି, ସେମାନଙ୍କର ଅବସ୍ଥା ବି ଶୋଚନୀୟ। ଗରମ ରୋଷେଇ କହୁଥିଲେ ମନର ବ୍ୟଥା ବା ଯାହା ବେଦନା ଅଛି, ବେଦନା ଅଛି, ତାଙ୍କର ପୂରଣ ହେଉନି, ତାଙ୍କର ବେଦନା ପୂରଣ କରାଯାଉନି। ଆଚ୍ଛା, ତାଙ୍କ ବେଦନା କେମିତି ପୂରଣ ହୁଅନ୍ତା? ତାଙ୍କ ବେଦନା ପୂରଣ କରିବା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ତିନି ଗୋଟେ ଡିଷ୍ଟ୍ରିକ୍ଟର ହେଡ୍ ଅଫିସ୍ ହେଉଛି TDCC ଅଫିସ୍ ଉଦଳା। ଯେଉଁ TDCC ଅଫିସ୍ ସେମାନଙ୍କ ଠାରୁ ଜଙ୍ଗଲଜାତ ଦ୍ରବ୍ୟ, ସେ ପତ୍ର ହେଉ, ଖଲି ହେଉ, କି ଆପଣଙ୍କର ଶାଳମଞ୍ଜି ହେଉ, ମହୁଲ ହେଉ ବା ଟୁଲ ହେଉ, ଏସବୁ ଜିନିଷ ସଂଗ୍ରହ କରିବା କଥା, ସଂଗ୍ରହ କରୁଛି, ସେମାନଙ୍କୁ ଅବହେଳା କରାଯାଉଛି, ସମ୍ପୂର୍ଣ୍ଣ ଅବହେଳା କରାଯାଉଛି। ଆଉ କିଏ ଆସିବି? ମୁଁ ଆଉ ପର୍ଯ୍ୟନ୍ତ କହିବି ଏଇଥିପାଇଁ ଯେ TDCC ସହିତ ସଂଲଗ୍ନ ରହୁଛି ଆପଣ କ'ଣ ନା ITD ଅଫିସ୍ ମଧ୍ୟ ରହିଛି, ଦୁଇ ଗୋଟି ଅଫିସ୍ ମିଶି ଯେଉଁ ବନ୍ଧନ ଯୋଜନା, ବନଧନ ଯୋଜନା ସେ କାର୍ଯ୍ୟକାରୀ କରାଗଲେ ଏ ଅଞ୍ଚଳର ଲୋକଙ୍କର ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୁଅନ୍ତା, ଏଭଳି କାର୍ଯ୍ୟ ହୁଅନ୍ତା। ଠିକ୍ ଅଛି, ଆପଣ କହିବା ପାଇଁ ଯାଉଥିଲେ? ହଁ, କୁହନ୍ତୁ। ମୁଁ ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି ଏବଂ ଆଜି ଆମର ଏ ଯେଉଁ ବିତର୍କ ଚାଲିଛି, ଯେ ପ୍ରଥମ କଥା ହେଉଛି ନିଆଁ କେମିତି ଲାଗିଲା। ଏ ଯେଉଁ ନିଆଁଟା କେବଳ ଏ ଡିପାର୍ଟମେଣ୍ଟ ହିଁ ଲଗେଇଛି, ଡିପାର୍ଟମେଣ୍ଟ ଲଗେଇଛି, ଟୁଡୁବାବୁ ବି ସେଇଆ କହୁଥିଲେ। ମୁଁ କହୁଛି ଡିପାର୍ଟମେଣ୍ଟ ଲଗେଇଛି କାହିଁକି ନା, ଯେଉଁ ପିଲାମାନେ କିଛି ଆମର ଏଇ ବନ ଅଞ୍ଚଳର ପିଲାମାନଙ୍କୁ ସବୁ ଚାକିରି ଦିଆହେଇଥିଲା, ଜଙ୍ଗଲ ଜଗିବେ, ଜଙ୍ଗଲରେ ନିଆଁ ଲାଗିବନି, ପଶୁପକ୍ଷୀ ଶିକାର ହେବନି, ସେ ଯେଉଁ ଜଗୁଥିଲେ, ସେ ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍ ହେଉଛି। ରେଞ୍ଜର କହୁଛନ୍ତି ଏଇ ମୋ ଜିନିଷ ଆଣିକି ପହଞ୍ଚା, ଫରେଷ୍ଟର ଗାର୍ଡ କହୁଛି ଏଇ ମୋଟା ଆଗେ କର, ଯଦି ସେ କିଛି ନ କଲେ ତାହେଲେ ତାଙ୍କ ଚାକିରି ଚାଲିଗଲା। ଆଚ୍ଛା, ଏବଂ ସେଇ ଚାକିରି ଚାଲିଯିବା ଫଳରେ କିଛି ପିଲାମାନେ ସେଠୁ ବାଦ ପଡ଼ିଗଲେ ଏବଂ ସେମାନେ ତାକୁ ବେସ୍ କରିକି ଚଳୁଥିଲେ, ସେମାନେ ସେ ଜଙ୍ଗଲ ମୂଳରେ ରହୁଛନ୍ତି। ଏଇଠି ବି ସେ ପିଲାମାନେ ଆସିଛନ୍ତି, ବୋଧ ହୁଏ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କଥା ହଉଥିଲୁ। ଆଚ୍ଛା, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କଥା ହଉଥିଲୁ। ଆଚ୍ଛା, ଯଦି ପ୍ରତିକ୍ରିୟା ନବା, ଆପଣ ନିଜେ ଦେଖୁଥିବେ ଏନି ଚାକିରିରୁ ଯଦି ଜଣଙ୍କୁ ବହିଷ୍କାର କରିଦିଆଯାଉଛି ବିନା କାରଣରେ, ସେ ଉତ୍ତ୍ୟକ୍ତ ହୋଇଯାଏ ଏବଂ ସେମିତି ଉତ୍ତ୍ୟକ୍ତ ହେଇକି ନିଆଁ ଲାଗୁଛି। କାରଣ ହେଲା ଡିପାର୍ଟମେଣ୍ଟ ତାକୁ ବାହାର କରିଦେଇଛି, ବାହାର କରିବାର କ'ଣ ଅଛି? ଡିପାର୍ଟମେଣ୍ଟ ଯାହାକୁ ରଖିଥିଲା ଜଙ୍ଗଲ ଜଗିବେ, ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କାମ କରିବେ, ଜଙ୍ଗଲ ସୁରକ୍ଷା ପାଇଁ କାମ କରିବେ, କିନ୍ତୁ ସେମାନେ ରହିନାହାନ୍ତି ଅଫିସର ମାନଙ୍କର କାମ କରିବା ପାଇଁ। ଆଚ୍ଛା, ତାଙ୍କୁ କାହିଁକି ଅଫିସର ମାନେ କାମ କରୁଛନ୍ତି? ଏମିତି କେତେ କର୍ମଚାରୀ ଥିଲେ? ବହୁତ ଅଛନ୍ତି, ସବୁଆଡେ ତ ଯୋଉ କମିଟି ହେଇଛି, ଯୋଉ ପଦ ଭାଇ ଆମର କହିଲେ ଚାରିଆଡେ କମିଟି, ଯୋଉ STPF ସିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ, ସେଇ ତାଙ୍କର କଥା ଆପଣ କହୁଛନ୍ତି? ସେଇ ଭିତର କଥା କହୁଛନ୍ତି, ସେଇ ପିଲାମାନଙ୍କ କଥା, ସେଇ ପିଲାଙ୍କୁ ନେବେ ନେଇକି ନିଜ କାମ ଲଗାଉଛନ୍ତି, ପାହାଡ ଉପରକୁ ଯାଉଥିଲେ କେଇଟି ନିଆଁ ଲାଗୁଛି, ସେଇ ପିଲାଙ୍କୁ ନେଇକି ଅଫିସର ନିଜ କାମ ଲଗାଉଛନ୍ତି, ଘର କାମ ଲଗାଉଛନ୍ତି। ସେଇଥିପାଇଁ ତ ଆଜି ପ୍ରୋବ୍ଲେମ ହେଇଛି, ଯୋଉଥିପାଇଁ କି ପାଖରେ କେହି ନାହାନ୍ତି, ଲୋକ ଆରାମରେ ନିଆଁ ଲଗେଇଲେ, କାରଣ ବହୁତ ବିଦେଶରୁ ଆସିକି ଏଠି ସବୁ ଜୀବଜନ୍ତୁଙ୍କର କିଏ ହାତୀ ଦାନ୍ତ ସଂଗ୍ରହ କରୁଛି, କିଏ ବାଘ ନଖ ସଂଗ୍ରହ କରୁଛି, କିଏ କିଏ ବାଧ୍ୟ ହୋଇକି ସେମାନେ ନିଆଁ ଲଗେଇ ଦେଉଛନ୍ତି। ଆଚ୍ଛା, ଜନ୍ତୁ ଶିକାର ବି କରାଯାଉଛି? ଡେଫିନେଟଲି, ବନ ବିଭାଗ ପୁରା ଚୁପ, ନିଶ୍ଚିତ ଚୁପ। ଏ ମୁଁ ଉତ୍ତର ଟିକେ ନେଇଯାଏ, ତାପରେ ପୁଣି ଆଉ ଲୋକଙ୍କ ପାଖକୁ ଆସିବି। ଆପଣ ଏତେ ଏତେ ସବୁ ଅଭିଯୋଗ ଆପଣ ଜାଣିଛନ୍ତି, ଏସବୁ ସତ? ହଁ, କିନ୍ତୁ ଆପଣଙ୍କର ଯେଉଁ କହିଲେ ଯେ ଆମର ଆଗରୁ ଥିଲା ସବୁଜ ବାହିନୀ, ସବୁଜ ବାହିନୀ ମଧ୍ୟ ସେମାନେ ତାଙ୍କୁ ପ୍ରାୟ ମାସକୁ 5,000 କରି ଦରମା ଦିଆଯାଉଥିଲା ଏବଂ ଲୋକାଲ ଯେଉଁ ପାହାଡ଼ର ପାଦଦେଶରେ ଯେଉଁ ଯୁବକମାନେ ବାଛିକି ତାଙ୍କୁ ସବୁ ରଖାଯାଇଥିଲା, କିନ୍ତୁ ଏବେ କ'ଣ ସେ ସବୁଜ ବାହିନୀର ଯେଉଁ ପିଲାମାନେ ଥିଲେ ତାଙ୍କୁ ସବୁ ବାହାର କରିଦିଆଯାଇଛି। କେବଳ ସବୁଜ ବାହିନୀ ପିଲାଙ୍କୁ ବାହାର କରାଯାଇଛି ନା, ଯେଉଁ ସିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ନା, ସେଟା ଆଜ୍ଞା ମୁଁ କହିପାରିବିନି, କିନ୍ତୁ ସବୁଜ ବାହିନୀ ପିଲା ଯେଉଁ ପିଲାମାନେ ଅଛନ୍ତି, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସେମାନେ ମଧ୍ୟ ଆମ ସହିତ କଥା ହଉଥିଲେ, ସେ ତାଙ୍କ କଥା କହିବେ, ତାର ଉତ୍ତର ମଧ୍ୟ ଆପଣ ଦେବେ। କିନ୍ତୁ ଏବେ ଯାହା ସେ ବାବୁ କହିଲେ, ପ୍ରକୃତରେ ଜନ୍ତୁ ଶିକାର ହେଉଛି ସମସ୍ତେ ଜାଣିଛନ୍ତି, ବନ ବିଭାଗ ଜାଣୁଛି, ଚୁପ୍ ବସିଛି, ଚୁପ୍ ବସିଛି କାହିଁକି? ବନ ବିଭାଗର ତାଙ୍କର ଇଚ୍ଛା ନାହିଁ କି? ଆମର ପ୍ରକୃତ ଦେଖିବା ପାଇଁ ଗଲେ ଫରେଷ୍ଟ ରେଞ୍ଜ ଯେତିକି ସେଇ ହିସାବରେ ଆମର ଷ୍ଟାଫ୍ ବି ସେମିତି ନାହାନ୍ତି। ଆଚ୍ଛା, ଆପଣଙ୍କର 90 କିଲୋମିଟର ହେଉଛି ଆପଣଙ୍କର ପୁଡ଼ାଡ଼ିଆ ରେଞ୍ଜର। ଗୋଟେ ଗୋଟେ କଥାକୁ ଆପଣ ମାନିଲେ, ଯାହା ଆପଣଙ୍କୁ ଧନ୍ୟବାଦ, ସରକାରୀ ଦଳର ଥାଇକି ମଧ୍ୟ ଆପଣ ମାନୁଛନ୍ତି ଯେ ଜନ୍ତୁ ଶିକାର ହେଉଛି, ଯେଉଁ କରପ୍ସନ୍ ହେଉଛି, କରପ୍ସନ୍ ବି ହେଉଛି, ତାକୁ ବି ମାନୁଛନ୍ତି? କରପ୍ସନ୍ ହେଉଛି, ଆମେ ଦେଖୁଛେ ଆଉ। ସରକାରୀ ଦଳରେ ଥାଇ ଆପଣ ସ୍ୱୀକାର କରୁଛନ୍ତି? ସରକାରୀ ଦଳରେ ଆମେ ସରକାରରେ ଥିଲେ ମଧ୍ୟ ଏ ଯେଉଁ ଆମର ରହୁଛନ୍ତି ଯେଉଁ ବନ ବିଭାଗ, ତାଙ୍କ ଉପରେ ଆମର ତ କୌଣସି କର୍ତ୍ତୃତ୍ୱ ରହୁନି ନା? ଆପଣ ସିନା କର୍ତ୍ତୃତ୍ୱ ନାହିଁ, ଆପଣ ତ ଜଣେଇ ପାରିବେ, ଆପଣଙ୍କର ଶାସକ ଦଳର ତୁଙ୍ଗ ନେତାଙ୍କୁ ଜଣେଇ ପାରିବେ ନା? ସେମାନେ ସେଇ ଏବେ ଆମେ ଜାଣିଲୁ, ଏବେ ଆମେ ଜଣେଇବା ଯେ ଏହା ଚାଲିଛି ବୋଲି, ଏ ଯେଉଁ କେମ୍ପା କେମ୍ପା କଥା ସେଇଟା ଆମେ ଜାଣିନଥିଲୁ। ଆଚ୍ଛା,
ସେଟା ଯୋଉ ରାମ୍ପାକୁ ଚାଲି ଯାଇଛି ଆମେ ଏବେ ଜାଣିଲୁ ବର୍ତ୍ତମାନ ଆମେ ଜଣେଇବା ସରକାରକୁ ଯେ କେମ୍ପାଡ଼ା ବର୍ତ୍ତମାନ ରାମ୍ପାକୁ ଗଲାଣି। ଯେ କଥା ପଦ ଭାଇ କହିଲେ ଯେ ଗୋଟେ ଜିନିଷ ହେଉଛି ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ କୁହନ୍ତୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା ବନ ସୁରକ୍ଷା ସମିତି ପାଖରୁ ଆରମ୍ଭ କରିକି ଗ୍ରାମାଞ୍ଚଳ ବନ ସୁରକ୍ଷା ସମିତି ପାଖରୁ ଆରମ୍ଭ କରିକି ସବୁଜ ବାହିନୀ ଫରେଷ୍ଟ ପ୍ରୋଟେକ୍ସନ ଫୋର୍ସ ଆପଣଙ୍କର ଟାଗା ରିଜର୍ଭର ଅଛନ୍ତି ଷ୍ଟାଫ୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି ଏତେ ସବୁ ଥିବା ସତ୍ତ୍ୱେ ଆଜିକା ଦିନରେ ନିଆଁ ଲାଗୁଛି ତ କହିବା ବାହାରିଲେ ହେଉଛି କ'ଣ ସମସ୍ତଙ୍କୁ ବିଶ୍ୱାସକୁ ନେବା ଦରକାର ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ନେଇକି ଏ ଯେଉଁ ବନ ସୁରକ୍ଷା ସମିତିମାନଙ୍କୁ ତିଆରି କରାଯାଇଛି ତା କାର୍ଯ୍ୟକ୍ରମ କ'ଣ ବନ ସୁରକ୍ଷା ସମିତି କାମ କରୁନାହିଁ ବୋଲି କହିଲେ ପରା କାମ କରୁନି କାହିଁକି କାମ କରିବ ବ୍ୟାସ ଦେବା ଦରକାର ସେମାନଙ୍କୁ ଯେତେବେଳେ ଆପଣଙ୍କର ମନିକଲ କରାହେଉଛି କେମ୍ପା ଫାଣ୍ଡ 2019 ମସିହାରେ ଫନି ପରେ ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5,993 କୋଟି ଟଙ୍କା ଦେଲେ ଆଜିକା ଦିନରେ ସେ ତାକୁ ଅଂଶହା କରାଯାଇଛି ସୁହା ହେଇଗଲା ଅଂଶହା କରିଦେଇଛନ୍ତି ଯାହା ଫଳସ୍ୱରୂପ ଉଭୟ ପାଠକ ରକମ ଲୋକ ଆଜି ଧରା ପଡ଼ିଛନ୍ତି ସେ ଉଭୟ ପାଠକଙ୍କ ଭଳି କେତେ ଲୋକ ଅଛନ୍ତି ଆହୁରି ଶହ ଶହ ଉଭୟ ପାଠ ଲୁକାୟିତ ଅବସ୍ଥାରେ ଅଛନ୍ତି ସିମିଳିପାଳ ବି ଅଛନ୍ତି ସିମିଳିପାଳ ଭିତରେ ଯେଉଁମାନେ ସୁହା କରିଛନ୍ତି ଏକବାରକୁ ସୁହା କରିଛନ୍ତି ଆଜ୍ଞା ଆପଣ କହି ସାର୍ ମୁଁ ଆପଣଙ୍କର ସିମିଳିପାଳ ନିଆଁ ଲାଗୁଛି ବୁଢ଼ୀ ଖବାଜଙ୍କର କି ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି ଏଠି ଆପଣଙ୍କର ଆଦିବାସୀ ଲୋକ ବହଲ ଗୋଟେ କହିକି ନିଆଁ ଲଗାଇଦେଲେ ଆପଣଙ୍କର ବୁଢ଼ୀ ଖବର ଜଙ୍ଗଲ ସେଠି ମଧ୍ୟ ନିଆଁ ଲାଗୁଛି ସେଟା କେତେ ବାଟ ଏଠୁ ବୁଢ଼ୀ ଖବର ହେଉଛି ଆପଣ କେଶୀପୁର ଜଙ୍ଗଲ ଯେଟା ଅଛି ବାରିପଦା ବ୍ଲକ ଆଣ୍ଡା ଯେଟା ଅଛି ଆଚ୍ଛା ସେଠି ବି ନିଆଁ ଲାଗିଛି ନିଆଁ ଲାଗୁଛି କି ଉଦ୍ଦେଶ୍ୟ ରହୁଛି ସେ ତ ଲୋକ ପତ୍ର ତୋଳିକି ପେଟ ପୋଷୁଛନ୍ତି ସେଠି ନିଆଁ ଲଗାଇବା କାରଣ କ'ଣ ସେଠି କିଏ ଲୋକ କିଏ ଆଦିବାସୀ ଲୋକ ସେ ନିଆଁ ଲଗାଉଛି ଟିକେ ଆପଣ ଯେଉଁ କଥା କହିଲେ ତାର ଉତ୍ତର ସେ ଦେଇଦିଅନ୍ତୁ ପ୍ରବୀରବାବୁ ସତ କଥା ଯାହା କହିଲେ ଜଙ୍ଗଲ ସୁରକ୍ଷା କମିଟି ଗଠନ କରାଗଲା ଏବଂ ତାର ସାତଟା କମିଟିକୁ ନେଇକି ଗୋଟେ କ୍ଲଷ୍ଟର କମିଟି ବି ଗଠନ କରାଗଲା ସେତେବେଳେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଇନ୍ସେଣ୍ଟିଭ୍ ଦିଆଗଲା ସେମାନେ ପୋଖରୀ ତାଡ଼ିବା ପାଇଁ ଗଛ ଟ୍ରିମିଂ କରିବା ପାଇଁ ସବୁ ଜିନିଷ ଦିଆଗଲା 2009 ବେଳକୁ ସେଇ ବନ ସୁରକ୍ଷା ଯେଉଁ ଜଙ୍ଗଲ ସୁରକ୍ଷା କମିଟି କରାହେଇଥିଲା ସେମାନେ ଗୋଟେ ବହୁତ ବଡ଼ ସମସ୍ୟା ଫେସ୍ କଲେ ଯେ ସେ ତାଙ୍କର ଯେଉଁ ଫାଣ୍ଡସଟା ରହିଲା ସେଟା ଫରେଷ୍ଟରଙ୍କ ଆକାଉଣ୍ଟରେ ରହିଲା ଏମାନେ କାମ କଲେ ଫରେଷ୍ଟର ଟଙ୍କା ଉଠେଇ ନେଇଗଲେ ଧୀରେ ଧୀରେ ତାହେଲେ ମୂଳରୁ ଅଛି ବନ ବିଭାଗରେ ହଁ ଶାସକ ଦଳ ସେମାନେ ଚୋରି କରିବେ ତାଙ୍କୁ ଧରାଯିବନି ଧରୁଛନ୍ତି କିଏ ପଢୁନାହାନ୍ତି ନା କେତେ ନେତା ମନ୍ତ୍ରୀ ପଡ଼ିଗଲେଣି ପାଠକ ତ ଜଣେ ପଡ଼ିଲେ କେତେ ନେତା ମନ୍ତ୍ରୀ ପଡ଼ିଗଲେ ପାଠକ ଅଛନ୍ତି ପାଠକ ହଉ କି ଅପାଠୁଆ ହଉ ଯିଏ ପଡ଼ିବ ଆଜ୍ଞା ଯିଏ ଖାଇବ ସିଏ ପଡ଼ିବ କେତେ ଜଣ ପଡ଼ିଛନ୍ତି ଆପଣଙ୍କର ଏଇ ଅଞ୍ଚଳରେ କହୁନାହାନ୍ତି ଆପଣ ଉଦାହରଣ ଦିଅନ୍ତୁ ହିସାବ କରିବା ନା ଆପଣ ଟିକେ ସମୟ ଦେବେ ନା ଟିକେ ସମୟ ଦିଅନ୍ତୁ ଆଜ୍ଞା ଆମର ଜଣେ ଫରେଷ୍ଟର ଜଣେ ତହସିଲଦାର ଏମାନେ ସେଇ ଜଙ୍ଗଲ ସେଇ ମେଟାଲ ସେଇ ଆଜ୍ଞା ଗଛ ସେଇ କାଠ ସେଇ ସାର ଥିଲେ ସବୁ ପଡ଼ିଛନ୍ତି ଯାଇଛନ୍ତି ଆମ ବ୍ଲକରୁ ଯାଇଛନ୍ତି ସେମାନେ ମନା କରିବେ କି ସାର୍ ଜାଣିଛନ୍ତି ଆଚ୍ଛା ଜଣେ ତହସିଲଦାର ଯାଇଛନ୍ତି ଆଉ ଜଣେ ଇଏ ଯାଇଛନ୍ତି ଯାଇଛନ୍ତି ସବୁ କିନ୍ତୁ କେତେ ପାଠକ ଅଛନ୍ତି କେତେ ପାଠକ ଅଛନ୍ତି ତଳୁ ପୁରା ମୂଳରୁ ପାହାଚ ପାହାଚ ଅଛି ମୂଳରୁ ପାହାଚ ପାହାଚକୁ ଯିଏ ପଠାଉଛୁ କିଏ ପହଞ୍ଚୁଛି ତା ମାନେ ଜଙ୍ଗଲ ବିଭାଗରେ ପାଠକ ସଂଖ୍ୟା ବହୁତ ପାଠକ ନୁହେଁ ସବୁଗୁଡ଼ା ପାଠକ କହିନେ ହବ ନା ଆଜ୍ଞା ଏ ମୂଳରୁ ପାହାଚ ପାହାଚ ଛୋଟ ପାଠକ ସବୁ ଜିନିଷ ସବୁ ସବୁ ପଡ଼ୁଛନ୍ତି ଛୋଟ ପାଠକ ବଡ଼ ପାଠକ ତାପରେ ବଡ଼ ହଁ ଆପଣ ଦେଖିଲେଣି କି ହର୍ଟିକଲଚର ବାଲାର ଗୋଟେ ଜଣେ ପଡ଼ିଲା ତାର ଦରମା ହେଉଛି 5,000 ତାର ପ୍ରପାର୍ଟି ହେଉଛି 1.5 କୋଟି 2 କୋଟି ଆଚ୍ଛା ତାହେଲେ ଏତେ ସବୁ କରପ୍ସନ୍ ହେଉଛି ଶାସକ ଦଳରେ ଆପଣମାନେ ଅଛନ୍ତି ଆପଣ ଜଣାଉନାହାନ୍ତି ଧୀରେ ଧୀରେ ପ୍ରମାଣ ଭିତ୍ତିକ ଜିନିଷ ଆସିନେ ସିନା ହବ ଆପଣ ଆଜ୍ଞା ଏଠି ଆସିଛନ୍ତି ଆପଣଙ୍କୁ ଚିହ୍ନାନ୍ତି କେହି ଲୋକ ଚିହ୍ନିଲା ପରେ ଆପଣଙ୍କର କାର୍ଯ୍ୟକଳାପ ଦେଖିଲା ପରେ ଆପଣ କେଠି ବସୁଛନ୍ତି କେଠି ଉଠୁଛନ୍ତି କେଠି ଖାଉଛନ୍ତି ଯେତେବେଳେ ଆମେ ଥରଲି ଦେଖିଦେବା ଯେଉଁଟା ସବୁଗୁଡ଼ା ତ ହେଇପାରିବ ଥରଲି ସବୁ ଥରଲି ଦେଇକି ଧରା ହେଇଛି ଢେର ପଡ଼ିଲେଣି ଆପଣ ଖବର ଦେଉଛନ୍ତି ଆମେ ଖବର ଦେବା କାହିଁକି ଆମେ ଖବର ଦିଆ କରୁଛୁ ଆମେ ତ ଖବର ଦେଇଗଲେ ଅଡ଼ୁଆ ହବ ଅଦ୍ଭୁତ କଥା କହୁନାହାନ୍ତି ନା କରପ୍ସନ୍ ସାମ୍ନାକୁ ଯିବା ନା କରପ୍ସନ୍ ହେଉଛି ଆପଣ ଚୁପ୍ ବସିବେ ଆମେ ସାମ୍ନାକୁ ଯିବା ନା ନାଇଁ ସାମ୍ନାକୁ ଯିବେ ନାହିଁ କିନ୍ତୁ କରପ୍ସନ୍ ହେଉଛି ଶାସକ ଦଳରେ ଆପଣ ଅଛନ୍ତି ଆପଣ ଚୁପ୍ ବସିବେ କି ଡେଲି ପରା ଦେଉଛନ୍ତି ଭିଜିଲାନ୍ସ ଷ୍ଟାଫ୍ ଡେଲି ଭିଜିଲାନ୍ସ ଷ୍ଟାଫ୍ ଏ ଯେଉଁଟା ପଡ଼ିଛି ଆଗରୁ ମୂଳ ପଡ଼ିଛି ଏତେ ଶୀଘ୍ର ଚେଞ୍ଜ ହେଇଯିବ ନା ଆଚ୍ଛା ଦେଖୁଥିଲେ ପୁରା ମହାବାତ୍ୟା ବେଳକୁ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଗଲା ଯୋଉ ଆଦିବାସୀମାନେ ଅଛନ୍ତି ଆଜ୍ଞା ମହାବାତ୍ୟା ବେଳକୁ 3-3 ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଲେ କି ନାହିଁ ହେଇଗଲେ ସେ 3-3 ମୁଖ୍ୟମନ୍ତ୍ରୀ ପରେ ପରେ ଆମର ଇଏ କଣ୍ଟିନ୍ୟୁ କରୁଛନ୍ତି 6 ପର୍ଯ୍ୟନ୍ତ ସେଇ ଭିତରେ ଆଜ୍ଞା ଧୀରେ ଧୀରେ ମୂଳ ପରିବର୍ତ୍ତନ ହେଉଛି ଜଙ୍ଗଲ ସୁରକ୍ଷା କମିଟି ଯେଉଁ ଥିଲା ତାକୁ ଯଦି ଆଉ ଥରେ କାମ କରୁନି ବୋଲି ତ ସମସ୍ତେ କହୁଛନ୍ତି ନା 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 ଜଙ୍ଗଲ ସୁରକ୍ଷା କମିଟି ଆଉ ଫରେଷ୍ଟ ରାଇଟ୍ ଆକ୍ଟର ଯେଉଁ 2 କମିଟି ଅଛି ଜଙ୍ଗଲ ସୁରକ୍ଷା କମିଟି କି ଯେତେ କ୍ରିୟାଶୀଳ କରାଯିବ ସେମାନେ ଆଜି ଯଦି ହିସାବ କିତାବ କରାଯିବ ଆମର କାଗଜ କଲମରେ କେବଳ ଗଠନ ହେଇଛି ଆଜ୍ଞା କହୁଥିଲେ ଚାନ୍ସ ନାହିଁ ଚାଲନ୍ତୁ ଆମେ ଦେଖେଇବା
ଆଜ୍ଞା ଆପଣ ଜଙ୍ଗଲ ସୁରକ୍ଷା କମିଟି ସେମାନେ କହିପାରିବେ ନାହିଁ ସମନ୍ୱର ସେମାନେ କହିପାରିବେ ଯଦି ଡିଟେଲ ଡାଟା ନେବା ପାଇଁ ଯାଆନ୍ତି ଆମେ ଧରିକି କହିବା ପାଇଁ ଟିକେ ସେ କହିଦିଅନ୍ତୁ କ'ଣ ଆପଣ ଶୁଣନ୍ତୁ କ'ଣ ଆଜ୍ଞା ଶିମିଳିପାଳ ନିଆଁ ଲାଗିବା ଏଇଟା ନୂଆ କଥା ନୁହେଁ ଏଇଟା ବହୁତ ଦିନ ଆଗରୁ ଲାଗି ଚାଲିଛି ଆଜି ବି ଲାଗୁଛି କିନ୍ତୁ ମିଡ଼ିଆ ଦ୍ୱାରା ଏଇଟା ହାଇଲାଇଟ୍ ହେଇଛି ଯାହା ହଉ ଏଇଟା ଠିକ୍ କଥା ମିଡ଼ିଆ ଏଇଟାକୁ ପହଞ୍ଚେଇଛି ଆମର ଶିମିଳିପାଳ ଅଞ୍ଚଳର ଚାରୋଟି ପଞ୍ଚାୟତ ଏଇଠି ରହିଛି ଶିମିଳିପାଳ ପେରିଫେରି ଏରିଆରେ ପଞ୍ଚାୟତରେ ବହୁତ ଆଦିବାସୀ ଲୋକ ଅଛନ୍ତି ହରିଜନ ଲୋକ ଅଛନ୍ତି ଦଳିତ ପଛୁଆ ବର୍ଗ ଲୋକ ଅଛନ୍ତି ଯଦି ସରକାର ତାଙ୍କ କଥା ବୁଝିକି ତାଙ୍କର ଜୀବନ ଜୀବିକାଟାକୁ ଯଦି ଠିକ୍ କରିପାରିବେ ଏବଂ ଆମର ଗୋଟେ ରାଜା ରାଜୁଡ଼ା ଆମର ସେଇଟାକୁ କରିପାରୁନାହାନ୍ତି ଏମ୍ଡିଆ ଶିମିଳିପାଳ ଯୋଉ କୋର୍ ଏରିଆ ଭିତରେ ରହିଛି ମୂଳ ସମସ୍ୟା ଯାହା ରହିଛି ସରକାର ଦୂର କରୁନାହାନ୍ତି ଆଦିବାସୀ ମାନଙ୍କର 70 ବର୍ଷ ଜୀବନ ଜୀବିକା ବର୍ତ୍ତମାନ ସମସ୍ତଙ୍କ ସଙ୍କଟାପନ୍ନ ହେଇଛି ସଙ୍କଟାପନ୍ନ ଯାହାକି ବେରୋଜଗାରଟା ବଢିଯାଇଛି ଜଙ୍ଗଲ ଉପରେ ଯୋଉମାନେ ନିର୍ଭର ମୋର ଗୋଟେ ଆଉ ଗୋଟେ କହିବା କଥା ଏମ୍ଡିଆର୍ 70 ରହିଛି ରାଜ୍ୟ ସରକାର କି ପିଡବ୍ଲ୍ୟୁ ରୋଡ୍ ସେଇ ରୋଡ୍ କୋର୍ ଏରିଆ ଭିତରେ କିଛି ଅଞ୍ଚଳ ଶିମିଳିପାଳ ଭିତରେ ଅଛି ଯଦି କେନ୍ଦ୍ର ସରକାର ସେଟା ଗ୍ରୀନ୍ ଟ୍ରିବ୍ୟୁନାଲର ପାସ୍ କରି ଆଣତେ କି ରୋଡ୍ଟା ଆମର ଫିଟି ଯାଆନ୍ତା ତାହେଲେ ବି କିଛି ଲୋକ ଏନ୍ଗେଜମେଣ୍ଟ ହୁଅନ୍ତେ ଦୋକାନ ବଜାର କରି ଚଳନ୍ତେ କିଏ ପାନ ଦୋକାନ ଚାହା ଦୋକାନ ଶିମିଳିପାଳ ନିଆଁ ହେଇଛି ଆପଣ ଜଣେ କର୍ମଚାରୀ ଥିଲେ ଆଜ୍ଞା ତାଙ୍କୁ ବୁମ୍ ଦିଅନ୍ତୁ ତାଙ୍କ ସେ ଜଣେ କର୍ମଚାରୀ ଥିଲେ କ'ଣ କ'ଣ ସେ ସମସ୍ୟା ଫେସ୍ କରିଛନ୍ତି ଆପଣ କ'ଣ ସମସ୍ୟା ଫେସ୍ କରିଛନ୍ତି ଦିଅନ୍ତୁ ବୁମ୍ ଦିଅନ୍ତୁ ଆପଣ କୁହନ୍ତୁ ଆପଣ ଥିଲେ ବନ ବିଭାଗରେ ଆଜ୍ଞା ଜଙ୍ଗଲ ଜଗୁଥିଲେ ଆଜ୍ଞା ଆପଣଙ୍କୁ କ'ଣ ବାହାର କରିଦିଆଗଲା ହଁ ଆମକୁ ବାହାର କରିଦିଆଗଲା କ'ଣ ପାଇଁ ଆମେ STPFରୁ ଥିଲୁ ହଠାତ୍ ଗୋଟେ ସକାଳୁ STPFର ମେସେଜ୍ ଗଲା ସନ୍ଧ୍ୟାବେଳକୁ ପୁଣି PRO ମେସେଜ୍ ଆସିଲା ମୋ ପାଖରେ ତାର ପ୍ରୁଫ୍ ଅଛି ପ୍ରମାଣ ବି ମୁଁ ରଖିଛି ସେ ରେଜିଷ୍ଟ୍ରେସନରେ ଯୋଉ ମେଣ୍ଟେନ୍ସ ହେଉଥିଲା ସେ ବାବଦରେ ସବୁ ମୋ ପାଖରେ କାଗଜପତ୍ର ବି ଅଛି ମୁଁ ପ୍ରୁଫ୍ କରିବି ସବୁ ମୋ ପାଖରେ କାଗଜପତ୍ର ବି ଅଛି ମୁଁ ପ୍ରୁଫ୍ କରିବି ପ୍ରଥମେ ଗୋଟେ କଥା କହିବି ଯେଉଁଟାକି ବିଶ୍ କିମ୍ବା କେନ୍ଦ୍ର ସରକାର ହଉ କାହିଁକି ୟା ଉପରେ ସେ ଫୋକସ୍ ଦେଉନାହାନ୍ତି ଯେ ଶିମିଳିପାଳଟାକୁ ଆମେ ଆମେ ତାକୁ ମୟୂରଭଞ୍ଜକୁ ପ୍ରଥମେ ତାକୁ ମାନ୍ୟତା ଦିଆଯାଉ ଯେ ଶିମିଳିପାଳ ପାଇଁ ମୟୂରଭଞ୍ଜ ମୟୂରଭଞ୍ଜ ପାଇଁ ଶିମିଳିପାଳ ତେଣୁକି ମୟୂରଭଞ୍ଜରେ ଯେତିକି ଆଦିବାସୀ ମୋର ଅଛନ୍ତି ସେମାନଙ୍କୁ ଯଦି ସଫିସିଏଣ୍ଟ କାମ ମିଳେ ତାର ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଫ୍ୟାସିଲିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି ଅନ୍ୟ ଷ୍ଟେଟ୍ ଗୁଡ଼ାରେ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାରେ ସବୁ ବଡ଼ ବଡ଼ ପ୍ଲାଣ୍ଟ ବସିପାରୁଛି କିନ୍ତୁ ଏଠି ତ ନିରାକରଣ ପାର୍ଟରେ ଆପଣ ଟିକେ ମୂଳ କାରଣକୁ ଯାଆନ୍ତୁ ଯେଉଁ ଆପଣମାନେ ଜଗୁଥିଲେ ଆଜ୍ଞା ମାନେ ଜଙ୍ଗଲ ଜନ୍ତୁ ଜଗୁଥିଲେ ଆଜ୍ଞା କ'ଣ ଥିଲେ ମାନେ ଆପଣଙ୍କ ଡେଜିଗ୍ନେସନ କ'ଣ ଥିଲା ମୋର ଡେଜିଗ୍ନେସନ STPF ଥିଲା ମାନେ ଟାଇଗର ପ୍ରୋଟେକ୍ସନ ଫୋର୍ସ ଆପଣ ଜଗୁଥିଲେ ସବୁ ଆଜ୍ଞା କିନ୍ତୁ ଆପଣ ହଠାତ୍ ଦିଆଗଲା କର୍ମଚାରୀ ପାଖାପାଖି ମୋ ନଜରରେ 150 ପାଖାପାଖି ପିଲା ଲୋକ 150ରୁ ଅଧିକା ଲୋକ ଆଚ୍ଛା ସେଇମାନଙ୍କର ମନରେ ଥିବ ହଠାତ୍ ସେଇମାନେ ଯାଇକି ନିଆଁ ଲଗାଉଛନ୍ତି ବୋଲି ଯାହା ଅଭିଯୋଗ ହେଉଛି ଏଇଟା ସତ କଥା ନା ସେଟା ସେମିତି ହେଇପାରିବ ନାହିଁ କାହିଁକି ନା ଯେଉଁ ପିଲାମାନେ ଜଙ୍ଗଲ ଭିତରେ କରୁଛନ୍ତି ଜଙ୍ଗଲ ସାଇଡ଼ରେ ବିଶେଷ କରି ତ ଜଙ୍ଗଲ ପାଖ ଯେତିକି ପିଲା ଥିଲେ ସେଗା ସବୁ ଥିବେ ଜଙ୍ଗଲ ରାସ୍ତା ଦେଖି ପାଦ ତଳ ଯେତିକି ପିଲା ଥିଲେ ଦେଖିଥିବେ ଆଉ ତା ସହିତ ସୁରକ୍ଷା ପାଇଁ ଯୋଉମାନେ କାମ କରୁଛନ୍ତି ତାଙ୍କର ଆତ୍ମା କାମ କରିବେନି କେବେ ତା ବାବଦରେ ସେମାନେ ତ କୌଣସି ପ୍ରକାର ଖର୍ଚ୍ଚ ଫରେଷ୍ଟ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଟୋଟାଲି ଡିପାର୍ଟମେଣ୍ଟଲି ଏ ଭିତରେ ଅନ୍ତର୍ଭୁକ୍ତ ରହୁଛି ଆଉ ଗୋଟେ କଥା କହୁଥିଲେ ଯାହା ଆଜ୍ଞା ପ୍ରକାଶ ବାବୁ ମଧ୍ୟ କହୁଥିଲେ ହଁ ଆପଣ ଦିଆହବ ବୁମ୍ ଦିଆହବ ବୁମ୍ରେ କହିବେ ବୁମ୍ରେ କହିବେ ସେ ଆଜ୍ଞା କହିସାରନ୍ତୁ କହିବେ ମୁଁ ଆସି ଆପଣଙ୍କ ଆଉ ଥରେ ଆସିବି ଆପଣ ହଁ ଆଜ୍ଞା କୁହନ୍ତୁ ଶିମିଳିପାଳରେ ନିଆଁ ଲାଗିବାଟା ଏଟା କିଛି ନୂଆ ନୁହେଁ ଶିମିଳିପାଳ ଯେ ଦିନଠୁ ଅଛି ସେଇ ଦିନଠୁ ନିଆଁ ପ୍ରାୟ ମାନେ ମାନେ ଲାଗେ କିନ୍ତୁ ମୋର କହିବା କଥା ଯେ ଯୋଉ ଶିମିଳିପାଳ ଯୋଉ ମାନେ ତାର ଐତିହ୍ୟ ମାନେ ଗାରିମା ମାନେ ହଉଛୁ ମାନେ ନେଇକି ଆଜି ନ୍ୟାସନାଲ ପାର୍କ ହେଇଛି 50 ବର୍ଷ ତଳର ଶିମିଳିପାଳ ଦେଖିବା ଆଉ ବର୍ତ୍ତମାନର ଶିମିଳିପାଳ ଦେଖିବା ବହୁତ ତଫାତ କିଛି ନାହିଁ ଆଉ ଶିମିଳିପାଳ କହିଲେ କିଛି ନାହିଁ 2700 ବର୍ଗ କିଲୋମିଟର ଯୋଉ କୋର୍ ଏରିଆ ସେଟା 300 କିଲୋମିଟର ହେଇଯାଇଛି ତେଣୁ ଶିମିଳିପାଳ ଯୋଉ ଯୋଉ ଏଇ ଲୋକ ଅଛନ୍ତି ଯୋଉ ଆଗରୁ ଜଙ୍ଗଲ ଥିଲା ସେଥିରେ ନିଆଁ ଯୋଉ ଲାଗୁଥିଲା ସେତେ ନିଆଁଟା ସେତେ ସ୍ପ୍ରେଡ୍ କରିପାରୁନଥିଲା ନିଆଁକୁ କେହି ଲିଭେଇ ପାରନ୍ତିନି କେବଳ ବର୍ଷା ଦ୍ୱାରା ହିଁ ନିଆଁ ଲିଭେ ତେଣୁ ଏଥର ବି ସେଇ ଟାଇପ୍ରେ ରାସ୍ତା
ବିସ୍ତୃତ ବ୍ୟାପି ଯାଉଛୁ, ତେଣୁ ଏଥର ଟିକେ ମିଡିଆ ହାଇଲାଇଟ୍ ହେଇଛି ବୋଲି ଲୋକ ବର୍ଷା ପୁଣି ଏଥରକ ଅଧିକ ଲାଗିଛି କି? ମାନେ ଯେତେ ଲାଗେ ପ୍ରତିବର୍ଷ ଅଧିକ ଲାଗିଛି, ଆଉ ଗୋଟେ ଏସ୍ଓପି ଅଛି ମାନେ ଫେବୃଆରୀ ମାସ ଏକ ତାରିଖରୁ ଆରମ୍ଭ କରିକି ଜୁନ୍ ମାସ ଯାଏ, ଆଜ୍ଞା ଜାଣିଥିବେ, ଆଚାର୍ଯ୍ୟ ଆଜ୍ଞା ଜାଣିଥିବେ, ଯୋଉ ଏସ୍ଓପି ଅଛି ଏସ୍ଓପିଟା ଠିକ୍ ଭାବରେ ପାଳନ କରାଯାଉନି ମନୋଭାବ, ମାନେ କେମିତି ନିଆଁ ନ ଲାଗିବ, କ'ଣ କ'ଣ ପାଳନ କରାଯିବା କଥା? ଭାଇମାନେ ସବୁ କହୁଥିଲେ, ମୁଁ ଶୁଣୁଥିଲି, ପ୍ରକୃତ କଥା ହେଲା ବିଭାଗୀୟ ସ୍ତରରେ ଏବଂ ସରକାରରେ କିଛି ଗହୀରତ ଭୁଲ ରହିଯାଉଛି। ପ୍ରଥମ କଥା ହେଲା ଶିମିଳିପାଳକୁ ଜଗିବା ପାଇଁ ଆରମ୍ଭରୁ ରାଜାରାଜୁଡ଼ା ସମୟରୁ ଡିଏଫଓ ଏବଂ ଶିମିଳିପାଳ ଅଧିକାରୀକୁ ନେଇ ଶିମିଳିପାଳକୁ ଜଗା ହଉଥିଲା, କାରଣ ଶିକାରୀ ବା ନିଆଁ ସବୁବେଳେ ତଳୁ ଉଠେ ଉପରକୁ, ସେ ଏରିଆକୁ ଡିଏଫଓ ମାନଙ୍କୁ ଦିଆହେଇଥିଲା ଦାୟିତ୍ୱ। ଆଭ୍ୟନ୍ତରୀଣରେ ପଶିଗଲେ ସେଠି ଅଟକାଇବା ପାଇଁ ଶିକାରୀ ହଉ କି ନିଆଁ ହଉ, ଆଭ୍ୟନ୍ତରୀଣର ଏବେ କଣ ଉପରେ ଉପରେ ନିଆଁ ଲାଗିଛି ପାହାଡ ଉପରେ? ବର୍ତ୍ତମାନ ସରକାର କଣ ଚିନ୍ତା କଲେ ମୁଁ ବୁଝିପାରୁନି, କାରଣ ସେ କାହାରି ମତାମତ ନେଇନାହାନ୍ତି, ନବା ଉଚିତ ଥିଲା। ଶିମିଳିପାଳ ରିଅର୍ଗାନାଇଜ କରିଦେଲେ, ଆଜ୍ଞା, ରିଅର୍ଗାନାଇଜେସନ ହେଲା କଣ, ଏଣ୍ଟାୟାର ଶିମିଳିପାଳଟାକୁ 2750 ସ୍କୋୟାର କିଲୋମିଟରକୁ ଦୁଇ ଭାଗ କରିଦେଲେ, ଗୋଟେ ଘରେ ଦୁଇଟା ବାପ ହେଲେ ଯାହା ହୁଏ ଅବସ୍ଥା, ଦୁଇ ଭାଗ କରିଦେଲେ, ସାଉଥ ଆଉ ନର୍ଥ। ନର୍ଥରେ ରହିଲେ ଯଶୀପୁରରେ ଡେପୁଟି ଡାଇରେକ୍ଟର, ସାଉଥରେ ରହିଲେ ବାରିପଦାରେ ଡେପୁଟି ଡାଇରେକ୍ଟର, ସିଏ ରହିଲେ ଟୁରିଜିମ ଆଉ ଫରେଷ୍ଟ, ଇଏ ରହିଲେ ଓନ୍ଲି କୋର୍ ଏରିଆ। ଆମ କୋର୍ଟା ହେଲା 845 ସ୍କୋୟାର କିଲୋମିଟର ଶିମିଳିପାଳ। ଯେଉଁ ଭାଇ କହୁଥିଲେ ଯେ କମ୍ପାର୍ଟମେଣ୍ଟ ଦେଇକି ରାସ୍ତା, ଆମେ ବି ଚିନ୍ତା କରିବା ଉଚିତ, ଆମ ବାଡ଼ କଡ଼ରେ ଯଦି ଗୋଟେ କେହି ଚଲା ବାଟ ଖୋଲି ଦିଏ ତାହେଲେ ଆମେ ଅପୋଜ କରୁ, ଖାଲି ଆମ କଥା ଚିନ୍ତା କଲେ ଆମେ ହେବନି, ସମସ୍ତଙ୍କ କଥା ଚିନ୍ତା କରିବା ଉଚିତ। ଏଇ ଯେଉଁ ରାସ୍ତାଟା ଯଦି ଖୋଲିଦେବେ କୋର୍ ଏରିଆ ହେଇକି ଗଲେ, ଜଙ୍ଗଲ ଭିତରେ 3 ରେଭିନ୍ୟୁ ଭିଲେଜ, ଗୋଟେ ଜଙ୍ଗଲକୁ ଭଲ ଅବସ୍ଥାରେ ଦେଖତେ ଗଲେ ସବୁଆଡ଼ୁ ଚିନ୍ତା କରତେ ହେବ। 3 ରେଭିନ୍ୟୁ ଭିଲେଜ, 3 ରେଭିନ୍ୟୁ ଭିଲେଜରୁ 7 ଗାଁ ସିଫ୍ଟ ହେଇଛି, 64 ଗାଁରୁ 7 ଗାଁ ସିଫ୍ଟ ହେଇଛି, ବାକି ପ୍ରାୟ 15,000-20,000 ଲୋକ ରହୁଛନ୍ତି। ଶିମିଳିପାଳ ଏମିତି ବି ଦୁଇ ଭାଗରେ ଅଛି, ଚହଲାପଟଟା ଗୋଟେ, ତାପରେ ଏପଟଟା ଗାଁ ଭର୍ତ୍ତି, ଏପଟଟା ଆପଣଙ୍କ ଆସିଗଲା ବକୁଆଠୁ, ବକୁଆ ମାନେ ଆପଣଙ୍କର ସାଉଥ ପଟକୁ ଆସିଗଲା। ନାଇଁ ବିସ୍ତୃତ ଭାବରେ ତ ଆପଣ ଜାଣିଛନ୍ତି, ଆପଣଙ୍କର ଅଭିଜ୍ଞତା ଯେହେତୁ ଅଛି, କିନ୍ତୁ ଭୁଲଟା ଯେଉଁ ହେଇଛି, ଯେଉଁ ଏସ୍ଓପି ଭୁଲଟା ଯେଉଁ ହେଇଛି 2017, ଏଇ ଯେଉଁ କହୁଥିଲେ ପଦୁଭାଇ, ଏଇ ଯେଉଁ ଭିଏସ୍ଏସ୍ ସବୁ ଗଠନ ହେଇଛି, ବନ ସୁରକ୍ଷା ସମିତି, ଇକୋ ଡେଭଲପମେଣ୍ଟ କମିଟି ଯେଉଁ ଗଠନ ହେଇଛି, ସେମାନଙ୍କୁ ନେଇକି ଜଙ୍ଗଲର ପ୍ରୋଟେକ୍ସନ ହବ, କହିବାର ସତ ଯେ ୱିଦାଉଟ୍ ହେଲ୍ପ ଅଫ୍ କମ୍ୟୁନିଟି ଲୋକଙ୍କ ବିନା ଜଙ୍ଗଲ ବଞ୍ଚେଇ ହବନି। ଏବେ ସେୟା ହଉଛି, ନ ହବା କାରଣରୁ ଏଇ ନିଆଁ ହେଇଛି। ଆଚ୍ଛା, ନିଆଁ ପ୍ରତ୍ୟେକ ବର୍ଷ ଲାଗେ, କିନ୍ତୁ ବିଭାଗ ଅଟକେଇବା ଆଗରୁ ଗାଁ ଲୋକ ଅଟକେଇ ଦେଇ, ଏଥରକ ଓଲଟା ହେଇଛି, ସେଇ ଯେଉଁ କମ୍ୟୁନିଟି ସାଙ୍ଗରେ ସମ୍ପର୍କ ନାହିଁ, ଏଇ ବିଗତ 4 କମ୍ୟୁନିଟି ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ତାଙ୍କୁ ଅଣଦେଖା କରିଦେଇଛନ୍ତି। ଆପଣ କହିଲେ ପ୍ରକାଶ ବାବୁ, ଆପଣ ଏଥିରେ ଏକମତ ଯେ ନିଆଁ ପ୍ରତିବର୍ଷ ଲାଗେ, କିନ୍ତୁ ବିଭାଗ ଲିଭେଇବା ଆଗରୁ ଗାଁ ଲୋକ ଲିଭେଇ ଦିଅନ୍ତି, କମିଟି ଲିଭେଇ ଦିଏ? ଦେଖନ୍ତୁ ଆଜ୍ଞା, ଏବେ ସିନା ସ୍ୱାଧୀନତା ପରେ ଶିମିଳିପାଳ ସରକାର ଶାସନ ହାତକୁ ନେଇଛନ୍ତି, ବିଶେଷ କରି 1972 ପରେ ଆପଣଙ୍କ ଟାଗା ରିଜର୍ଭ ତିଆରି କରାହେଇଛି, ତା ପୂର୍ବରୁ ମଧ୍ୟ ବନ ବିଭାଗ ତାକୁ କଟ୍ରୋଲ କରୁଥିଲା, ତ ତା ପୂର୍ବରୁ ଯଦି ଦେଖୁଯିବା ରାଜାରାଜୁଡ଼ାମାନେ କାହା ଉପରେ ଭସା କରୁଥିଲେ, ମୟୂରଭଞ୍ଜ ରାଜ୍ୟ ତ ଇଏ ଥିଲା ନା, ଗୋଟେ ଜାତୀୟ ରାଜ୍ୟ ଥିଲା, ଏବଂ ଡେଟ୍ ଟୁ 1948 ମସିହା ଜାନୁଆରୀ 1 ମାର୍ଚ୍ଚ କରିଛି, 1949 ଜାନୁଆରୀ 1 ମାର୍ଚ୍ଚ କରିଛି, 1948 ପର୍ଯ୍ୟନ୍ତ ସ୍ୱାଧୀନ ଥିଲା ମୟୂରଭଞ୍ଜ ସ୍ୱତନ୍ତ୍ର ଭାବରେ, ସେତେବେଳେ ଶିମିଳିପାଳ ଥିଲା କେମିତି, ଏବଂ ସେତେବେଳେ ତା ମୟୂରଭଞ୍ଜର ଐତିହ୍ୟ, ମୟୂରଭଞ୍ଜର ଯେଉଁ ପରିବେଶ, ମୟୂରଭଞ୍ଜର ତା ଥିକନେସ୍ କ'ଣ ଥିଲା ପୋଜିସନ୍, ଆଉ ଆଜି ଦେଖିବା ଯେ ତୁଳନା କରାଯିବ, ସେତେବେଳେ ପୁଣି ଧେରଉଥିଲା କି ନାହିଁ, ଏ ସାଧାରଣ ଲୋକଙ୍କୁ ଭର୍ତ୍ତା କରି ଚାଲିଥିଲା। ନାଇଁ ଏବେ ଯେଉଁ ସମସ୍ୟା କଥା ଶୁଣନ୍ତୁ, ଏ ଯେ ସମସ୍ୟା ବର୍ତ୍ତମାନ ହେଇଛି,
ଦେଖନ୍ତୁ ଜଙ୍ଗଲ ଏବଂ ଆଦିବାସୀ ଶୁଣନ୍ତୁ, ଜଙ୍ଗଲ ଏବଂ ଆଦିବାସୀ ପରସ୍ପର ପରିପୂରକ। ଜଙ୍ଗଲ ହେଲେ ଆଦିବାସୀ ରହିପାରିବନି ଆଉ ଆଦିବାସୀ ନହେଲେ ଜଙ୍ଗଲ ସୁରକ୍ଷା ହେଇପାରିବନି। ଏଟା ଏଥିରେ ଜିନିଷ ସମସ୍ତେ ସେ ତାକୁ ସ୍ୱୀକାର କରିବେ। ଆଜିକା ଦିନରେ ବି ଯେତିକି ଶିମିଳିପାଳ ପ୍ରଦେଶ ଯେତିକି ଆଦିବାସୀ ଲୋକ ରହିଛନ୍ତି ସେମାନଙ୍କ ପାଇଁ ଶିମିଳିପାଳ ଆଜି ରହିଛି। କିନ୍ତୁ ଯାହା ମୂଳ କଥା କହୁଥିଲେ ସେ ଆଜ୍ଞା ଯେ ଶୁଣନ୍ତୁ, ଆଜିକା ଦିନରେ 1263 ଗାଁ ଯେଉଁ ବାୟୁସ୍ପା ରିଜର୍ଭ ରହିଛି, ଆଜିକା ଦିନରେ ମାଷ୍ଟର ପ୍ଲାନ୍ ତିଆରି କରାଇପାରିଲାନି। ଯେ କଥା ଭାନୁ ଭାଇ ଯେ କଥା କହୁଥିଲେ ସେ ତ ଭଲକି ଥର ଅଛନ୍ତି। ଆଜିକା ଦିନରେ ମଧ୍ୟ ଶିମିଳିପାଳ ବାୟୁସ୍ପା ରିଜର୍ଭଟାକୁ ଜାତୀୟ ମାନେ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇପାରିଲାନି। ତା ମୂଳ କାରଣ ହେଉଛି ତିନିଟା ଗାଁ ଯେ କଥା କହୁଥିଲେ, ବକୁଆ ଆଉ କବାରଘିଆର କେତେଟା ଲୋକ ଆଉ ଆଉ କେଉଁ ଗାଁ କେଉଁ ଗାଁ ଭାଇ ଯମୁନା ବୁଝିଲ ନା, ତିନିଟା ଗାଁ ଲୋକ ଯଦି ବାହାର କରିଦେବେ ଜାତୀୟ ପାର୍କ ବା ଜାତୀୟ ଉଦ୍ୟାନ, ଆପଣ ଜାତୀୟ ଉଦ୍ୟାନ ଯେତିକି ଅଛି ନ୍ୟାସନାଲ୍ ପାର୍କ ସେ ଭିତରେ ଏଇଟା ପଡ଼ୁନି ଆମ ଶିମିଳିପାଳ। ଶୁଣନ୍ତୁ ତେଣୁ ଶୁଣନ୍ତୁ, ତେଣୁ ତା ପାଇଁ ସ୍ୱତନ୍ତ୍ର ଭାବରେ ଏ ଯେ ବାୟୁସ୍ପା ରିଜର୍ଭର 1263 ଗାଁ ଯଦି ତାର ମାଷ୍ଟର ପ୍ଲାନ୍ ତିଆରି କରିକି ଶିକ୍ଷା ସ୍ୱାସ୍ଥ୍ୟ ପାନୀୟ ଜଳ ପାଖରୁ ଆରମ୍ଭ କରିକି ଆପଣଙ୍କର ସମାଧାନର ରାସ୍ତା ଅଛି ଆପଣଙ୍କ ଲାଇଭଲିହୁଡ଼ ହଁ ସବୁ ଜିନିଷ ଯଦି ସରକାର ବ୍ୟବସ୍ଥା କରିବ ତାପରେ ଯେ ତା ଯେପାରିବ ନହେଲେ କାରଣକୁ ନେଇକି ଆମେ ଯେତେବେଳେ ତର୍ଜମା କରୁଛେ ଯାହା ଅନେକ ଲୋକ ଅନେକ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ମୂଳ କଥା ଯେଉଁ କଥା କହୁଥିଲେ ଯେ ମୂଳ ନଜର ରହିଲା କେମିତି ଟଙ୍କା ହେରଫେର ହେବ, ଯେ କାମ୍ପାକୁ ରାମ୍ପା କରିକି କରୁଛନ୍ତି, କିନ୍ତୁ ଲୋକଙ୍କ ସହଯୋଗ କେମିତି ନେବା କଥା ଯାହା ଭାନୁ ମିତ୍ର ଆଜ୍ଞା କହିଲେ ଯେ 4 ବର୍ଷ ହେବ ନେଉନାହାନ୍ତି, ଆଗରୁ କ'ଣ ନେଉଥିଲେ ଯେ ଲୋକଙ୍କ ସହଯୋଗ। ଶୁଣନ୍ତୁ, ଆପଣଙ୍କର ବର୍ତ୍ତମାନ ଚିଆର ଯେଉଁଗୁଡ଼ାକ ଜଗିଛନ୍ତି ଚିଆର ବାଦ ଆଉ କୌଣସି ଜାଗାକୁ ଯାଉନାହାନ୍ତି, ସପୋଜ ରେଞ୍ଜର ଫରେଷ୍ଟ ଅଫିସର ଏଇଗା ଟୋଟାଲି ଚିଆର ଛାଡ଼ିବା ପାଇଁ ରାଜି ନୁହନ୍ତି, ବୁଝିଲେ ସେ ଚିଆରରେ ବସୁଛନ୍ତି ସେଇଠୁ ହିଁ ଡାଇରେକ୍ସନ୍ ଦେଉଛନ୍ତି। ବର୍ତ୍ତମାନ ଯଦିଓ ନିଆଁ ଲାଗିଥିବ ଗୋଟିଏ ଲୋକ କେବଳ ଏଇ ପାଦ ଦେଶର, ଯେଉଁମାନେ ଚାଲି ଚାଲି ଯାଇକି ନିଆଁ ଲିଭେଇବେ ସେମାନେ ହେଲେ ଏଠିକା ଲୋକାଲ ଲୋକ, ଆପଣ ଅଡ୍ରାଫ୍ଟ ଆସୁ କି ଫାୟାର ବ୍ରିଗେଡ୍ ଆସୁ ସ୍ପେଶିଆଲ ଟାସ୍କ ଫୋର୍ସ ଆସିଲେ ବି ସେମାନେ ନିଆଁ ଲିଭେଇପାରିବେ ନାହିଁ, କାହିଁକିନା ଦୀର୍ଘ ମାନେ ଟପ୍କୁ ଯିବେ ସେମାନଙ୍କର ଶକ୍ତି ନାହିଁ ମାନେ ହାର୍ଟ ନାହିଁ, ସେମାନେ ପାଣି ବି ନାହିଁ, କେବଳ ଲୋକାଲ ଲୋକ ହିଁ ଯାଇକି କଞ୍ଚା ଡାଳରେ ପିଟି ପିଟି ନିଆଁକୁ ଲିଭେଇବେ। ଲୋକ ଚାହୁଁନାହାନ୍ତି ଆଉ ନିଯୁକ୍ତି ଦେଲେ ଏବଂ ସେମାନଙ୍କୁ ମଜୁରୀ ନ ଦେଲେ କ'ଣ ପାଇଁ ଯିବେ? ଭୋକରେ ଯିବେ କି? ଲୋକ ଗୋଟେ ଜାଗାରେ ଏକ୍ସିଡେଣ୍ଟ ହେଇଛି, ଯଦି ଯେ ଏକ୍ସିଡେଣ୍ଟ ପେସେଣ୍ଟକୁ ସପୋଜ ମୁଁ ନେଇକି ଯିବି କହିବେ ତୁ ଆଗେ ଆସାମ କରିବେ କାହାକୁ, ଯେ ତାକୁ ବୁହିକି ଯିବ, ବର୍ତ୍ତମାନ ଯଦି ନିଆଁ ଲିଭାଇବା ପାଇଁ ଯିବ ଜଙ୍ଗଲକୁ ଯେ ପଶ୍ଚି ପାଦ ଦେଇଛି ମାନେ ତାହେଲେ ସେ ନାସିଆକେ ବନ୍ଧା ହେବ, ବୁଝିପାରିଲେ? ଏଇଟା ବିଭାଗର ନିହାତି ତାଙ୍କ କିଛି ଆଜ୍ଞା ଆମେ ସମସ୍ତେ ହୃଦବୋଧ କରୁଛେ। ପ୍ରକୃତରେ ଯେଉଁ ପ୍ରକାଶ ବାବୁ ଯେଉଁ କଥାଟା କହିଲେ ଯେ ଆଦିବାସୀ ଜଙ୍ଗଲ ଇଏ ପରସ୍ପର ପରିପୂରକ, ପ୍ରକୃତରେ ଆଦିବାସୀ ଲୋକ ନହେଲେ ଜଙ୍ଗଲ ସୁରକ୍ଷା ମଧ୍ୟ ହେଇପାରିବ, ଏଣୁ ଜଙ୍ଗଲ ବିଭାଗର ଉଚିତ ଯେ ପାହାଡ଼ ପାଦ ଦେଶରେ ଯେଉଁ ଗାଁ ଗଣ୍ଡା ଅଛି ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସାଙ୍ଗରେ ତାଙ୍କୁ ନେଇ ଯଦି କାର୍ଯ୍ୟ କରନ୍ତେ ହଉ ନାହିଁ ତେବେ ସବୁ ଦେଶ ବନ ବିଭାଗର ପ୍ରାୟ ସରକାର ଦଳର କିଛି ଭୂମିକା ନାହିଁ, ବିରୋଧୀଙ୍କ କିଛି ଭୂମିକା ନାହିଁ, କିଛି ଭୂମିକା ନାହିଁ, ଭୂମିକା ଅଛି ଆଜ୍ଞା। ଏଇ ଆରମ୍ଭ ହେଲା, ଏଇ ଆରମ୍ଭ ହେଲା ଏବେ ଭୂମିକାକୁ ଆପଣ ଜାଣିବେ, କେମ୍ପା ରାମ୍ପାରୁ ଆରମ୍ଭ ହେଲା ଦେଖନ୍ତୁ, ଆଚ୍ଛା ତାପରେ ଦଳର ବି ଭୂମିକା ରହିବ ସରକାରଙ୍କ ବି ଭୂମିକା ରହିବ। ଯେମିତି ଆପଣଙ୍କର ଦଳ ନେତା ଆସିକି ଏଠି ପ୍ରିମିୟର ଲିଗ୍ କରୁଥିଲେ ଯେତେବେଳେ ଜାତୀୟ ଗଣମାଧ୍ୟମ ସେ ଅଲଗା ଜିନିଷ, ବଡ଼ ବଡ଼ ନେତା ଚାଲିଗଲେ ବୋଲି ଆପଣମାନେ ଦେଖୁଛନ୍ତି, ସେମିତି ବହୁତ ଯାଉଛନ୍ତି ଆଉ ଯେଉଁ କହିଲେ ସବୁଜ ବାହିନୀ ଖେଳ ହବ ସେଇଗୁଡ଼ା ବି ସେଇ ଏଇଠିକା ଲୋକ ଖେଳୁଛନ୍ତି, ଖେଳ ହବ। ଆପଣ ମୂଳ କଥାକୁ ଫେରି ଆସନ୍ତୁ, ଯଦି ଯେଟା 2003 ମସିହାର ଜଙ୍ଗଲ ସୁରକ୍ଷା କମିଟି କରାହେଇଥିଲା ଆହୁରି ଅଧିକା ମାତ୍ରାର ଜଙ୍ଗଲ ସୁରକ୍ଷା କମିଟି କରି ତାକୁ ଯଦି କ୍ରିୟାଶୀଳ କରାଯିବ ଅଧିକା ଲୋକ ଇନଭଲ୍ଭ ହେବେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର କାମଟାକୁ ତଦାରଖ କରିବା ପାଇଁ କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା। ଆଜ୍ଞା ସେ କାମ ଯେଉଁ ହେଉଛି ଏ ଭିତରେ ଭିତରେ ତାକୁ କେହି ତଦାରଖ କରିବା ପାଇଁ ନାହିଁ, କରିବ ତଦାରଖ କରିବା ଗୋଟେ କମିଟି କରାଯାଉ, ସେ ଜଙ୍ଗଲ ସୁରକ୍ଷା କମିଟିକୁ ଦାୟିତ୍ୱ ଦିଆଯାଉ, କାହିଁକି ଜଙ୍ଗଲ ଯେଉଁ ଯେତିକି କାମ ହେଉଛି ଯେତିକି ସେ ବିଲ୍ଡିଂ ହଉ ରାସ୍ତା ହଉ ଦେଖ ପଚାରିବା ପାଇଁ ଯାଉଛନ୍ତି ପଚାରି ଦିଅନ୍ତୁ ତାପରେ ଆପଣ କହିବେ। ଆଜ୍ଞା ଆପଣ କ'ଣ ପଚାରିବା ପାଇଁ ଯାଉଛନ୍ତି କୁହନ୍ତୁ। ମୁଁ ଆଜି ଅର୍ଗସ୍ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ଇନ୍ଦ୍ରମଣି ବିନ୍ଧାଣୀ ଏଇ ପୋଡ଼ାଡ଼ିଆ ଅଞ୍ଚଳର ବାସିନ୍ଦା। ଗୋଟେ କଥା ହେଉଛି ଏଠି ଗୋଟେ ରେଞ୍ଜ ଅଫିସ ଅଛି ପୋଡ଼ାଡ଼ିଆ ରେଞ୍ଜ, ସାର୍ ପୋଡ଼ାଡ଼ିଆ ରେଞ୍ଜ ଅଛି କିନ୍ତୁ ରେଞ୍ଜର କେଉଁଠି ରହନ୍ତି ଏପର୍ଯ୍ୟନ୍ତ ଆମେ ଜାଗାରେ ରେଞ୍ଜ ଅଫିସ ଅଛି କିନ୍ତୁ ରେଞ୍ଜର ଏଠି ନାହାନ୍ତି, ରେଞ୍ଜର ତାଙ୍କର ସହରରେ ରହିକି ମଉଜ ମଜଲିସ୍ କରୁଛନ୍ତି। ଆଚ୍ଛା
ଗୋଟେ କଥା ହେଉଛି, ବାଡ଼ ଯଦି ଫସଲ ଖାଏ ତାହେଲେ ମଣିଷ କାହାକୁ ନେଇକି ବଞ୍ଚିବ? ଏଠିକାର 75% ନିର୍ଭର କରନ୍ତି ଶିମିଳିପାଳ ଉପରେ। କିଏ ଖଲିପତ୍ର ଟିପେ, କିଏ କାଠ ଖଣ୍ଡେ ଆଣିକି ବିକେ, କିଏ ମହୁଲ ଗୋଟାଏ। ତ ଏଇମାନଙ୍କୁ ଯେଉଁ ବେରିଆର କମ୍ୟୁନିକେସନ ଜନସାଧାରଣ ତଥା ମାନେ ଶିମିଳିପାଳ ଡେଭଲପମେଣ୍ଟ ୟା ଭିତରେ ଗୋଟେ ବେରିଆର କମ୍ୟୁନିକେସନ ରହୁଛି, ଯାହାଫଳରେ ବନ ବିଭାଗର ବଡ଼ ବଡ଼ ବାବୁ ମାନେ ସେମାନେ ମୌଜ କରୁଛନ୍ତି, ଜନସାଧାରଣ ଗ୍ରାଉଣ୍ଡରେ କିଛି କାମ କରୁନାହାନ୍ତି, ଗ୍ରାଉଣ୍ଡରେ କିଛି କାମ କରୁନାହାନ୍ତି, ଲୋକଙ୍କ ସହ ରହୁନାହାନ୍ତି, ଲୋକଙ୍କ ସମସ୍ୟା ଦୂର କରିବା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି, କିଛି କାମ ନାହିଁ। କେବଳ ବନ ବିଭାଗର ଅଧିକାରୀ ଦାୟୀ ନା, ସରକାର ପୁରା ଦାୟୀ। ଏକରେ ହେଉଛନ୍ତି ସରକାର ତାକୁ ଦୃଷ୍ଟି ଦେବା କଥା, ସେମାନେ ଦେଇନାହାନ୍ତି, କିମ୍ବା ବନ ବିଭାଗ ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଠିକ୍ ଅଛି, ଆପଣ ଯେଉଁଟାକି ଅପରେସନ ସକ୍ସେସ ବଟ୍ ପେସେଣ୍ଟ ଡେଡ୍। ଆଜ୍ଞା, ଠିକ୍ ଠିକ୍, କୁହନ୍ତୁ, ଆପଣ କୁହନ୍ତୁ। ଧନ୍ୟବାଦ ଦେବୀ, ମହାପଞ୍ଚାୟତ ଅର୍ଗସ ଆଜି ଶିମିଳିପାଳର ପାଦଦେଶରେ ଉପରେ ଗୋଟେ କାର୍ଯ୍ୟକ୍ରମ କରୁଛି, ଯାହାକି ଆମ ଅଞ୍ଚଳର ଯେଉଁ ବର୍ତ୍ତମାନ ଶିମିଳିପାଳ ମୟୂରଭଞ୍ଜକୁ ନେଇକି ଯେଉଁ ତା'ର ଗାରିମା ଯେଉଁ ଥିଲା ମୟୂରଭଞ୍ଜ ଶିମିଳିପାଳ ଯେଉଁ ଜୀବିକା ଯେଉଁ ଲୋକ ସାଧାରଣ ଲୋକ ତାକୁ ଜୀବନ ଜୀବିକା କରିକି ଚଳୁଥିଲା, ଆଜି ତାହା ହୁତୁ ହୁତୁ ହେଇ ନିଆଁ ଜଳୁଛି। ମୋର ଗୋଟେ ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ଯେ ରାଜ୍ୟ ସରକାର ଜାଣିଛନ୍ତି କି ଶିମିଳିପାଳରେ ନିଆଁ ଜଳୁଛି ବୋଲି? କେବେ ଜାଣିଲେ? ବର୍ତ୍ତମାନ ମୁଁ ଭାବୁଛି ବୋଧେ ତାଙ୍କ ପାଖରେ ଉତ୍ତର ନଥିବ କି ସେ ଜାଣିନଥିବେ, କାହିଁକି ସରକାର ଦଳର ପ୍ରତିନିଧି ଯେଉଁ କରୁଛନ୍ତି ସେ କହୁଛନ୍ତି ଏଇଟା ପୂର୍ବରୁ ଜଳୁଥିଲା ଆଜି ବି ଜଳୁଛି, ଏ କ'ଣ ଆଗକୁ ବି ଜଳିବ କି? ଯଦି ଏଠି ଗୋଟେ ଛୋଟ ଜାଗାରେ ଜଳୁଛି ତାକୁ ଲିଭେଇଦେଲେ ବି ଲିଭିଯିବ, ତାକୁ କାହିଁକି ଜିରୋରୁ ଲିଭାଗଲାନି? ଆଜି ଯେତେବେଳେ ଜଳୁଥିଲା ଆଜି MPL ଖେଳ ଚାଲିଥିଲା, ଏଠି ନେତା ମନ୍ତ୍ରୀ 20 MLA ବିଧାୟକ ଚାଲିବ, ତାଙ୍କର ନିଷ୍କ୍ରିୟତା ତାଙ୍କର ଅପାରଗତା ପାଇଁ ଆଜି ମୟୂରଭଞ୍ଜ ଶିମିଳିପାଳ ଜଳୁଛି। କାହିଁକି ନା ଯେଉଁ ବନ କର୍ମଚାରୀଙ୍କୁ ଆସୁଛି ଯେଉଁ ମାନେ ସାଧାରଣ ଜନତା ପାଇଁ ଯେଉଁ ପଇସା ଆସୁଛି, ଯେଉଁ ତାଙ୍କର ସୁବିଧା ଆସୁଛି, ତାଙ୍କ ମୌଳିକ ସୁବିଧା ପାଇଁ ଜଙ୍ଗଲରୁ ପାଇବା ପାଇଁ ଆସୁଛି ପଇସା, ତାକୁ ବନ ଅଧିକାରୀ ଏବଂ କର୍ମଚାରୀମାନେ ପ୍ରଚୁର ମାତ୍ରାରେ ଲୁଟୁଛନ୍ତି। କାହିଁକି ନା ଲଗେଇବେ ଜଳେଇବେ, ମାନେ ଜାଗାରେ ଲିଭିଗଲା, କାଗଜପତ୍ର ଲେଖା ହେଇକି ବିଲ୍ ହବ, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଏବେ ସେୟା ହଉଛି, ଏବେ ସେୟା ହଉଛି, ନିଜେ ଲଗାଉଛନ୍ତି, ନିଜେ ଲିଭଉଛନ୍ତି, ନିଜେ ଲିଭଉଛନ୍ତି, ସରକାରୀ କାଗଜରେ ବିଲ୍ କରୁଛନ୍ତି, ମାନେ ଦେଖଉଛନ୍ତି କାଗଜପତ୍ରରେ ଯେ ଆମେ ଲଗେଇଛେ ଏତିକି ଟଙ୍କା ଖର୍ଚ୍ଚ କରିଛେ। ସାଧାରଣ ଜୀବନଯାପନ ଯେମାନେ କରୁଛନ୍ତି, ଯେଉଁ ଲୋକ ଶିମିଳିପାଳ ପାଦଶରେ ରହୁଛନ୍ତି, ତାଙ୍କ ସହିତ କୌଣସି ସଂଯୋଗ ରଖୁନାହାନ୍ତି, ଯାହାଫଳରେ କେହି ଚାହିଁବନି ତା ଛୁଆଟା କାନ୍ଦିଲେ ମାଆଟା କ୍ଷୀର ଦେବନି, ସେ ଯେ ଛୁଆଟା ତଳେ କାନ୍ଦୁଛି ତା ମାଆଟା ସାଙ୍ଗେ ସାଙ୍ଗେ କ୍ଷୀର ଦେଇ ଚୁପ୍ କରୁଛି। ଯେତେବେଳେ ନିଆଁ ପ୍ରଥମରୁ ଲାଗିଥିଲା ସେତେବେଳେ କାହିଁକି ବନରକ୍ଷା କିମ୍ବା ବନ ଅଧିକାର ଆଜି ଫେସବୁକ୍ ସୋସିଆଲ ଗୁଗୁଲ ମ୍ୟାପ୍ସ ଇସ୍ରୋ ସମସ୍ତେ ଦେଉଛନ୍ତି ଯେ ବହୁତ ଜଳୁଛି, କିନ୍ତୁ ଏଠି ବନ କର୍ମଚାରୀ ଯେଉଁ ନେତା ମନ୍ତ୍ରୀ ତାଙ୍କର ନିଷ୍କ୍ରିୟତା, ଯେ ମୟୂରଭଞ୍ଜ ଯେଉଁ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ତାକୁ ପଇସା ଆଣିକି ଖର୍ଚ୍ଚ କରିବା, ନିଆଁ ଲଗେଇବା, ଲିଭେଇବା, ପଇସାକୁ ହଡପ କରିବା, ଆଜ୍ଞା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଆଉ କିଏ କହିବା ପାଇଁ ଚାହୁଁଥିଲେ, ଆପଣ କହିବେ, କୁହନ୍ତୁ। ଆମେ ଆଦିବାସୀ ଅଞ୍ଚଳ ଲୋକ ହେଲେ ବୋଲି ସବୁଦିନ କ'ଣ ମହୁଲ କୋଡ଼େଇବା, ଜଣେ କିଛି ଭାଇମାନେ କହିଲେ ମହୁଲ କୋଡ଼େଇବା ପାଇଁ ନିଆଁ ଲଗେଇ ଦେଉଛନ୍ତି, ମୋର ମୟୂରଭଞ୍ଜ ଲୋକମାନେ ସବୁଦିନ କାହିଁକି ମହୁଲ କୋଡ଼େଇବେ? ଶିମିଳିପାଳ ଏରିଆ ଏତେ ବଡ଼ ଏରିଆ, ତା ଭିତରେ ଯଦି ଟୁରିଜିମ୍ ଡେଭଲପମେଣ୍ଟ କରାଯାଏ ବହୁତ ଲୋକଙ୍କୁ ଜୀବିକା ମିଳିବ, ସେ କ'ଣ ପାଇଁ ମହୁଲ କୋଡ଼େଇବା ପାଇଁ ଯିବ? ଏଠି ଖଲିପତ୍ର ଏତେ ହେଉଛି, ସରକାର ସମସ୍ତଙ୍କୁ ଯେଉଁ ଆଦିବାସୀ ଲୋକମାନଙ୍କୁ ଖଲିପତ୍ର ପ୍ରେସ୍ ମେସିନ୍ ଛୋଟ ଛୋଟ ମେସିନ୍ ଦେଇପାରିବେ, ସେମାନେ ଖଲିପତ୍ର ପ୍ରେସ୍ କରି ତାକୁ ବିକିପାରିବେ, କାହିଁକି କରାଯାଉନାହିଁ? କ'ଣ ପାଇଁ କରାଯାଉ? ଆନ୍ତରିକତାର ଅଭାବ କେଉଁଠି ରହୁଛି ସରକାରଙ୍କର? ଏଠି ତୃଣମୂଳ ସ୍ତରରେ ବନ ବିଭାଗ ଅଧିକାରୀଙ୍କର ନା କେଉଁଠି ଅସୁବିଧା ରହୁଛି? ସେଇଟା ତ ସରକାର ହିଁ ଉତ୍ତର ଦେବେ, ଆମେ ଉତ୍ତର ଦେଇପାରିବୁ? ସରକାର ଦଳ ସଭ୍ୟ ଅଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ, ସେ ଉତ୍ତର ଦେବେ, ସେ ଶୁଣିପାରୁଛନ୍ତି, ଆପଣ କୁହନ୍ତୁ। ହଁ ହଁ, ଆପଣ କହିବେ, ଯେଉଁମାନେ କହିନା ଥରେ ଦିଅନ୍ତୁ ଦିଅନ୍ତୁ ତାକୁ ଦିଅନ୍ତୁ, ମୁଁ ପଚାରି ଆପଣ ସେଠି ଆସନ୍ତୁ, ସେଠି ଆସନ୍ତୁ, ମୁଁ ଆସିବି ଆପଣ ପାଖକୁ, ଦଉଛି ବୁମ୍ ଦେଲେ ଅଡିଓ ଆସୁନି। ହଁ କୁହନ୍ତୁ, କିଏ କ'ଣ କର୍ମଚାରୀ ଏଠି ଉତ୍ତର ଦେବେ ନ ଦେବେ ମୁଁ ଜାଣେ ନାହିଁ। ହଁ, ମୁଁ ଯାହା ଜାଣିଛି ଯେ ସାରା ଭାରତବର୍ଷରେ ଟ୍ରାଇଫେଡ୍ ବୋଲି ଗୋଟିଏ ସଂସ୍ଥା NGO ସଂସ୍ଥା କାମ କରେ, ଯେଉଁ ଟ୍ରାଇଫେଡ୍ ସଂସ୍ଥା ମାଧ୍ୟମରେ ଆଦିବାସୀ ହରିଜନ ଜଙ୍ଗଲ ଦ୍ରବ୍ୟ ଏସବୁ ଜିନିଷ ସଂଗ୍ରହ କରାଯାଏ ଏବଂ ଜିନିଷ ଗୁଡ଼ିକ କିପରି ବିକ୍ରି ହେଇପାରିବ, ମାର୍କେଟିଂ ହେଇପାରିବ, ତାଙ୍କ ଟ୍ରେନିଂ ଦିଆଯାଇପାରିବ, ସେ ବାବଦରେ ଆପଣଙ୍କର ଭାରତ ସରକାର ସେ ବାବଦରେ ଫାଇନାନ୍ସ କରନ୍ତି, ଏବଂ 300 ଜଣ ମହିଳାଙ୍କୁ ନେଇ ଗୋଟିଏ ଆପଣଙ୍କର ୟୁନିଟ୍ ଫର୍ମେସନ୍ କରାଯାଏ,
যে ইউনিট ইউনিট ফর্মেশন করা যায় সেমানকর ট্রেনিং বাবদরে এবং তাঙ্কর জিনিসপত্র কিনিবা খলিপত্র পেটন্তু বা যাহা কিছু করতু তেল পাড়ন্তু সে বাবদরে 5 লক্ষ টাকা খরচ করা যায় এবং সেই 300 জনকু আদু সুজিবাকু পড়িব না যাহাকি 25 লক্ষ টাকা পর্যন্ত তাঙ্কু দিয়াযাউছি পরবর্তী পর্যায়ে আপনার 10 লক্ষ টোটাল 15+15 লক্ষ টাকা সবসিডি যাচ্ছে এখানে সে কার্য দীর্ঘ 1 বর্ষ 1.5 বর্ষ ধরে আমি চালু রাখিলে মধ্যে কেমিতি হব বলে তা মাধ্যমে যে মেম্বর অনেক আইটিডিআর পিএ টিডিসিসির আপনার যে এমডি রয়েছে উদলা ময়ূরভঞ্জ বালেশ্বর তিনটি ডিস্ট্রিক্টর জনে হেড অফিস হচ্ছে উদলা এবং আমার যে রহলে এটি আপনার রেঞ্জর অনেক এসএফ অনেক এ বাবদরে কৌশি পদক্ষেপ নেওয়া যোগ বহু গুড়ে কারণ ঠিক আছে বহু গুড়ে কারণ অজ্ঞা কৌলে ঠিয়া কৌলে তাকে বুম দিও সে কৌলে যে কী কী নিয়া লগা হুয়ে মানে জঙ্গল যে নিয়া লাগে কী অর্গস নিউজ ধন্যবাদ পঞ্চাশীর অতিথি ধন্যবাদ মু জয় মুর্মু মু সাঁতাড়ি ছুয়া মো আই অজা মামু এই মানে হি দিয়াশি লগাতে মু আজ্ঞা জগন্নাথ ত্রাণ করি কৌছি মু জঙ্গলরে নিয়া লগাই কম ভাই কারণ মু কইবি তিনটা কারণ কারণটি হল আমি যেতবে মামু কুয়ে মো মামু কুয়ে এবর্ষ নিয়া নিহাতি লগাইবা কারণ বহু সাপ হয়ে যাবে সেই সাপ তাঁকর যে অন্ডা সেই নষ্ট হওয়া প্রথম কারণ দুই নম্বর কারণটি হল যেতবে আমি পত্র তুড়তে যা কালে কণ্টা গুড় লাগিযিব কি সবু পুড়ি দেলে কণ্টা নষ্ট হয়ে যাবে ঠিক ঠিক তিন নম্বর কারণটি হল উই সবুঠু ভয়ঙ্কর গছপত্র উই হলে সবুঠু ভয়ঙ্কর শত্রু যদি আমি দিয়াশি লগাই দেবা তাহলে উই সে বর্ষ হবে নি বহু ভালরে আমার শাড়পত্র হয়ে পারে তাহলে আপনার যে নিয়া লগাতে জগিকি রুহতি এই যে শাড়পত্র আমাকে বঞ্চায় মু যে ফ্রেম চশমা পিঁধিছি সে শাড়পত্র কিনা মু শার্ট কিনিছি সেই শাড়পত্র কিনা যেহেতু আম গাঁরে মু শাড়পত্র খলি কিনে 13 টাকার কিনে 15 টাকার বিকে মু বেপারী যেহেতু মা মানে সেই দিয়াশি লগাতে কারণ হল এইটা এই কারণ যদি বি শাড়পত্র সংগ্রহ হচ্ছে আপনার জীবন জীবিকা আজ্ঞা আজ্ঞা শাড়পত্র দেখুন খান্ডা আপনার নিয়া লগাতে কোন জঙ্গল কু নষ্ট করা আপনার নিয়া লগাতে নিজ জীবন জীবিকা পাই শুনন্তু আর গোটে কথা জীবনরে 100 বর্ষ পূর্বর সিমড়িপারে নিয়া লাগিছিল নষ্ট হয়েছিল কি নষ্ট হয়নি এবে বি নষ্ট হবনি ভয়ভীত করন্তু নাই আগ্রু মিডিয়া থিলানি সেইপাই প্রসার হয়ে পারু নথিলা সেমতি লাগুছিল কিন্তু স্কানিং করা হচ্ছে আম জঙ্গলকে আমি স্কানিং করছু দিয়াশিল দ্বারা কেবে নষ্ট হবনি ছোট ছোট গছ ইয়ে হব এগুলা সফা হচ্ছে ভয়ভীত করন্তু নি নিয়ারা কিছু ভয়ভীত হওয়া দরকার না আপনার বুঝুন ঠিক আছে আউকে কয়া পাই যাবে হ্যাঁ হ্যাঁ আসবে হ্যাঁ আপনার কবে কুহন্তু কুহন্তু স্বাগত জনাওছি কাহিঁকি না আমার শিমিলিপাড়ে যে নিয়া লাগিছে তাকে বিশ্ব দরবারে সে পৌঁছাই তেলু সমস্ত মিডিয়া বন্ধুকে মোর বহুত বহুত অভিনন্দন তো শিমিলিপাড়ে নিয়া লাগিছে বহুত লোক এটি কইগলে সে কে এ হচ্ছে নীতিদিনিয়া তার প্রক্রিয়া শিমিলিপাড়ে নিয়া লাগবে শিমিলিপাড়ে যে নিয়া লাগিছে কিন্তু শিমিলিপাড় হচ্ছে আমার ময়ূরভঞ্জবাসীর পরিচয় শিমিলিপাড় হচ্ছে ময়ূরভঞ্জবাসীর পরিচয় শিমিলিপাড়ে যে এটি নিয়া লাগবা দ্বারা আমার কোণ ক্ষতি হচ্ছে সেটা অন্য কে বুঝি না শিমিলিপাড়ে বিভিন্ন ছোট বড় ঔষধীয় বৃক্ষ অছি তাকে মধ্য ক্ষতি করা হচ্ছে শিমিলিপাড়ে যে শুকিলা কাঠ অছি সে মধ্য ক্ষতি হচ্ছে শিমিলিপাড়ে যে বিভিন্ন প্রকার জীবজন্তু অছন্তি আপনকর কইঞ্চ কথা কইবি বা আপনকর সূর্যমুখী কথা কইবি সেমানকর জীবন আজি বিপন্ন অছি আপন দায়ী কা করবে দোষ কার এটা সরকারকর আর বন বিভাগকর কিন্তু সেমানে যে প্রতিক্রিয়া দেলে যে জঙ্গল মন্ত্রী আমার প্রতিক্রিয়া দেলে ইয়ে হচ্ছে নীতিদিনিয়া প্রক্রিয়া জঙ্গল নিয়া লাগিবা কিন্তু মু আকো ঘোর নিন্দা করুছি মো তরফরু তেলু আর আর নিহাতি তার সুব্যবস্থা করা দরকার যেটা কি জঙ্গল সময় সরি আসছে সমস্ত সুযোগ দেওয়া কই শর্টরে শর্টরে কইবা চাইছি জঙ্গল রে কাহি কি নিয়া লাগিলা তো মু ভাবছি অজ্ঞান অবশত লোক মানে জঙ্গল রে নিয়া লাগাইছে ঠিক আছে আর যেটা কি কহুছি যেটা কি কোয়া যাচ্ছে আপনার ফরেস্ট ডিপার্টমেন্ট তার বিভিন্ন প্লান্টেসন কার্যক্রম করেছিল তাকে ঘণ্ট গড়াইবা নিয়া লাগাইছে যদি তাকে নিয়া কু রুখিবা চাহুথান্তি গভর্নমেন্ট প্রকৃতরে পূর্বর লোক মানে পাহাড় কর যে লোক মানে অনেক তাকে সচেতন কার্যক্রম গুরুত্বপূর্ণ কথা আপনার শর্টরে কোন শর্টরে মু এ অর্গস কু বহুত বধাই জনাউছি যে আজি এভাবে গোটে সচেতন কার্যক্রম কলে প্রকৃতরে যে কথাটা কহিলে এটি তু তো মুতুরি মু তো মুতুরি হেস কাই পাই ধোইবা আল মুতুরি শুইবা বহু পূর্বর জনে এটি রেঞ্জ অফিসর থিলে সে যেতবে জঙ্গলর নিয়া লাগে
ସେ ଖାଆନ୍ତି ନାହିଁ ଭାତ ମୁଁ ଏଟା ଆଖିରେ ଦେଖିଛି ତିନି ଦିନ ପର୍ଯ୍ୟନ୍ତ ଖାଆନ୍ତି ନାହିଁ ଗାର୍ଡ ମାନେ କିନ୍ତୁ ସେ ଆନ୍ତରିକତା ନାହିଁ ନା ଗାର୍ଡ ମାନଙ୍କୁ ପଠାନ୍ତି ଯାଅ ନିଆଁ ମୁଁ ଯେତେବେଳେ ନ ଦେଖିବି ତମେ ସେତେବେଳେ ଆସିବ ଆଚ୍ଛା ଆଜି ଶୁଣନ୍ତୁ ଆଜି ରେଞ୍ଜ ଅଫିସର ଏଠି ରହୁନାହାନ୍ତି ଏଠି ଗୋଟେ ସଚେତନତା ନାହିଁ ତାକୁ ତାଲିମ ଦିଆଯାଉନି ଏବଂ କାହିଁକି ଜଙ୍ଗଲକୁ ସେମାନେ ଯାଉଛନ୍ତି କୋଉ ମାନେ କୋଉ ଉଦ୍ଦେଶ୍ୟରେ ଏପର୍ଯ୍ୟନ୍ତ ଗୋଟେ ସର୍ଭେ ମଧ୍ୟ କରାଯାଇନି ଠିକ ଅଛି ସେଥିପାଇଁ ଦାୟୀ ଆମେ ସମସ୍ତେ ପ୍ରଶାସକ ଦାୟୀ ନେତୃବର୍ଗ ସର୍ଟରେ କୁହନ୍ତୁ ସର୍ବପ୍ରଥମେ ମୁଁ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି ସେମାନେ ଯେଉଁ ଭୁବନେଶ୍ୱରରୁ ଆସି ଏଠି ଗୋଟେ ପ୍ରୋଗ୍ରାମ୍ କରିପାରିଛନ୍ତି ସେପାଇଁ ତାଙ୍କୁ ଧନ୍ୟବାଦ ଏବଂ ମଞ୍ଚାସୀନ ସମସ୍ତଙ୍କୁ ମଧ୍ୟ ମୋର ସ୍ୱାଗତ ଆଉ ଏଇସବୁ ଯେଉଁ ଆଲୋଚନା ହେଲା ସେ ବାବଦରେ ଆମେ ଦିନେ ହଠାତ୍ ହିମେନ୍ଦ୍ର ସେକଲ ପାଲ ଏବଂ ମୁଁ ଆମେ ଯାଇକି ହଠାତ୍ ପହଞ୍ଚିଲୁ କେଉଁଠି ଡିହି ସାହିରେ ଯେଉଁଟାକି ଜେଏସ୍ ଡିମା ଜାମଢିଆ ଗ୍ରାମ ପଞ୍ଚାୟତ ସେଇଟା ସେଇ ଯେଉଁ ନିଆଁ ଲାଗିଥିଲା ସେଠି ଆମେ ସେଇଟା ପାଖ ବାସିନ୍ଦାକୁ ପଚାରିଲୁ ସିଏ କହିଲେ ଏଇଟା ହାତୀଧରା ଏବଂ ବେଗୁନାପଟା ମାନେ ପାହାଡ଼ ତଳେ କେତେ ଦିନ ତଳେ ମାନେ ଏଇ ଜଷ୍ଟ ମାନେ ଆମେ 8 ତାରିଖ ଯାଇଥିଲୁ 8 ତାରିଖ ବୋଧେ 8 ତାରିଖ ଆମେ ଯାଇଥିଲୁ ଏବଂ ସେମାନେ କହିଲେ ଯେ ରାମଚନ୍ଦ୍ର ହେମ୍ରମ ଜଣେ କହିଲେ ସେ ସର୍ବପ୍ରଥମେ ସଭାପତି ଥିଲେ ସେଠି ଜଙ୍ଗଲ ବିଭାଗର ସଭାପତି ତାପରେ ବର୍ତ୍ତମାନର ସଭାପତି ରହିଛନ୍ତି ସୁନାରାମ ମୁର୍ମୁ ଏବଂ ସେଠି ମହିଳା ସମିତି କାମ କରୁଛି ସେ ମଧ୍ୟ କହିଥିଲେ ଯେ ଆମର ଏଠି ଯେଉଁମାନେ ନିଆଁ ଲଗେଇଛନ୍ତି ସେମାନେ ବନ ବିଭାଗର ନୁହନ୍ତି କି ଅନ୍ୟମାନେ କେହି ନୁହନ୍ତି ଏମାନେ ଲଗେଇଛନ୍ତି ଶିକାରୀ ମାନେ ନିହାତି ମାନେ ଲଗେଇଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା ହେଲା ସମୟ ସରିଯାଉଛି ଶୁଣନ୍ତୁ କାର୍ଯ୍ୟକ୍ରମ ଦେଖିବା ଯେହେତୁ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ଥିଲା ସମୟ ସରିଯାଉଛି ଚକ୍ରଧରପୁର ଗଲୁ ପଥର ଖଣି ପାଖରେ ସେମାନେ ଆମେ ନିଜେ ଯାଇକି ଦେଖିଲୁ ପାଖରେ ପୁରା ନିଆଁ ସେଠି ଲୋକ କହିଲେ ଶିକାରୀ ଲଗଉଛନ୍ତି ଲଗେଇଛନ୍ତି ଠିକ ଅଛି ଆପଣମାନେ ଲଗେଇ ଦେଇଛନ୍ତି ଟିକେ ହଁ କହିଦିଅନ୍ତୁ ସର୍ଟରେ 30 ସେକେଣ୍ଡ ଭିତରେ ସାର୍ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ଅର୍ଗସ୍ ନ୍ୟୁଜ୍କୁ ଯେହେତୁ ଶିମିଳିପାଳରେ ବର୍ତ୍ତମାନ ନିଆଁ ବ୍ୟାପକତା ଥିଲା କିନ୍ତୁ ବର୍ଷା ତାକୁ ବନ୍ଦ କରିଦେଇଛି ତଥାପି ଏଇଟା ଗୋଟେ ସମସ୍ୟା ଉପରେ ଠିଆ ହେଇଛି ତେବେ ଆମେ କହିବା ଯେ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ଆମେ କାହାକୁ ଦୋଷ ଦେବାନି ରାଜନୈତିକ ଦୋଷ ବି ମଧ୍ୟ କାହାକୁ ଦେବାନି ବିଭାଗକୁ ଦୋଷ ଦେବାନି କାରଣ 2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଏଇ ଯେ ଜୈବମଣ୍ଡଳ ଏସିଆର ଦ୍ୱିତୀୟ ସର୍ବବୃହତ ତାକୁ ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ ରାଜନୈତିକ ନେତାମାନଙ୍କ ଦାୟିତ୍ୱ ଅଛି ଦୋଷ ଦେବା ଉଚିତ ନୁହେଁ ମୋର ଗୋଟେ ବ୍ୟକ୍ତିଗତ ମତ ରହିଛି ଯେହେତୁ ଏତେ ବଡ଼ ପରିବ୍ୟାପ୍ତ ଜୈବମଣ୍ଡଳକୁ ସୁରକ୍ଷା ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଯୁବକମାନେ ଅଛନ୍ତି ତାଙ୍କୁ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ନିଯୁକ୍ତି କରାଯାଇ ଏଟା ଯଦି ସୁରକ୍ଷିତ କରାଯାଆନ୍ତା ତେବେ ନିଶ୍ଚିତ ଭାବରେ ଶିମିଳିପାଳ ସୁରକ୍ଷା ହେଇପାରନ୍ତା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି ତେବେ ଆମେ କାହାକୁ ଦୋଷ ଦେବାନି ଶିମିଳିପାଳ ଆମର ସମ୍ପଦ ଓଡ଼ିଶାର ସମ୍ପଦ ଭାରତର ସମ୍ପଦ ପୃଥିବୀର ସମ୍ପଦ ତେଣୁ ଶିମିଳିପାଳ ସୁରକ୍ଷା ଆମର ସରି ଆସୁଛି ମହାପଞ୍ଚାୟତକୁ ସାରିବା କିନ୍ତୁ ତା ପୂର୍ବରୁ ଗୋଟିଏ କଥା କୁହାଯାଇପାରେ ଯେଉଁମାନେ ଆମ ସହିତ ଏଇଠି ଉପସ୍ଥିତ ଥିଲେ ଲୋକାଲ ଲୋକମାନେ ସ୍ଥାନୀୟ ଲୋକ ନେତା ହୁଅନ୍ତୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ କିଛି ପ୍ରସ୍ତାବ ଦେଲେ ତା ସହିତ ଅଭିଯୋଗର ତାଲିକା ମଧ୍ୟ ଢେର ଲମ୍ବା ସବୁଠୁ ବଡ଼ ଅଭିଯୋଗ ହେଉଛି ବନ ବିଭାଗ ନାଁରେ ବନ ବିଭାଗ ଯେତେବେଳେ ନିଆଁ ଲାଗିଲା ପ୍ରଥମେ କଥା ଜାଣିଥିଲା କିନ୍ତୁ ପ୍ରଥମେ ଏ କଥାକୁ ଲୁଚାଇବା ପାଇଁ ଚେଷ୍ଟା କରାଗଲା ପରବର୍ତ୍ତୀ ସମୟରେ ଯେତେବେଳେ ଏ ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ଶିମିଳିପାଳରେ ନିଆଁ ଲାଗିଛି ସେତେବେଳେ ଏ କଥାକୁ ଯେତେବେଳେ ପଦାକୁ ଆଣିବା ପାଇଁ ଚେଷ୍ଟା କରାଗଲା ସେତେବେଳେ ମଧ୍ୟ କୁହାଗଲା ନା ନିଆଁ ଆୟତ ହୋଇଯାଇଛି ଏବଂ ବର୍ତ୍ତମାନର ଅଭିଯୋଗ ହେଉଛି ଯେଉଁ ସ୍ଥାନରେ ଆମେ ଆସି ପହଞ୍ଚିଛୁ ପୋଡ଼ାଡିଆ ରେଞ୍ଜ ଏଠୁ ଅଳ୍ପ ଦୂରରେ ଗୋଟିଏ ଦିନ ପୂର୍ବରୁ ନିଆଁ ଲାଗିଥିଲା ଯଦିଓ ଗତକାଲି କିଛି ସ୍ଥାନରେ ବର୍ଷା ହୋଇଛି ନିଆଁକୁ କିଛି ପରିମାଣରେ ଆୟତ କରାଯାଇପାରିଛି ଏବଂ ଓଡ୍ରାଫ୍ ଟିମ୍ ଦିନରାତି କାମ କରୁଛନ୍ତି ନିଆଁକୁ ଆୟତ କରିବା ପାଇଁ ତଥାପି ଏ ଅଞ୍ଚଳରେ ଆହୁରି ନିଆଁ ଲାଗିଛି ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ନିଆଁ ଲାଗିଛି ଆଉ ଏସବୁ ଭିତରେ ସବୁଠୁ ବଡ଼ ସମାଲୋଚନା ଶିକାର ହୋଇଥିଲା ବିଜେଡ଼ି ଯେହେତୁ ବିଜେଡ଼ିର ମନ୍ତ୍ରୀ ବିଧାୟକମାନେ ଆସି ଏଠି ପ୍ରିମିୟର ଲିଗ୍ କ୍ରିକେଟ୍ ଖେଳୁଥିଲେ ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା ଯେ ଯେତେବେଳେ ନିଆଁ ଜଳୁଛି ସେତେବେଳେ କ୍ରିକେଟ୍ ଖେଳ ହେଉଛି ରୋମ୍ ଜଳୁଥିଲା ବେଳେ ଯେତେବେଳେ ନିରୋ ବଂଶୀବାଦନ କରୁଥିଲେ ସେମିତି ଏଠି ଶାସକ ଦଳର ବିଧାୟକ ମନ୍ତ୍ରୀ ସେମାନେ କ୍ରିକେଟ୍ ଖେଳୁଥିଲେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା ଏବଂ ଏଠି ଯେଉଁମାନେ ବିଜେଡ଼ିର ନେତାମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଦୁର୍ନୀତି ହେଇଛି ବନ ବିଭାଗ ଦୁର୍ନୀତି କରୁଛି କାମ୍ପା ଫଣ୍ଡରେ ଅନିୟମିତତା ହେଉଛି ଏସବୁ ସେମାନେ ଜାଣିଛନ୍ତି କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏସବୁ ଚାଲିଛି ବର୍ଷ ବର୍ଷ ଧରି ସମୟ ସରିଛି ମହାପଞ୍ଚାୟତକୁ ଏଇଠି ରଖିବା ନମସ୍କାର।